ଯେ ସିଲୁ ଭାଇ ଗୋଟେ ଭ୍ରାନ୍ତ ଶିକ୍ଷକ ଭଣ୍ଡ ଶିକ୍ଷକ ଅଟନ୍ତି। ମୁଁ ସିଲୁ ଭକ୍ତମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣ କାହାକୁ ଫଲୋ କରୁଛନ୍ତି, ଯୀଶୁଙ୍କୁ ନା ସିଲୁକୁ? ସିଲୁ ଭାଇଙ୍କୁ। ଯେଉଁମାନଙ୍କୁ ଏମିତି ଲାଗୁଛି ଯେ ସିଲୁ ତମେ ତା ସହିତ ଝଗଡ଼ା କରିବା ପାଇଁ ଘରକୁ ଯାଇଥିଲ କି ତା ସହିତ ଆଉ ତମେ ଯୁକ୍ତିତର୍କ କରିକି ଝଗଡ଼ା ସୃଷ୍ଟି କରିବାକୁ ଚାହୁଁଛ, ଯେଉଁମାନେ ଏ ପ୍ରକାର ଚିନ୍ତାଧାରା ରଖିଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆଜି ଯାଏ ମୁଁ ଭିଡ଼ିଓ ବନେଇ ନଥିଲି। ସିଏ ନିଜେ ଚାହୁଁଛି ମୋ ସହିତ ଯୁକ୍ତିତର୍କ ବା ଡିବେଟ୍ କରିବା ପାଇଁ, ବାର ବାର ସିଏ ମୋ ବିରୋଧରେ ଭିଡ଼ିଓ ବନାଉଛି। ସେଇଥିପାଇଁ ମୁଁ ତା ସାମ୍ନା କରିବା ପାଇଁ ବା ସତ୍ୟତାକୁ ଜାଣିବା ପାଇଁ ସେ କାହିଁକି ବିରୋଧ କରୁଛି ବା ସେ କେଉଁ ତା'ର ଇଣ୍ଟେନସନ୍କୁ ଜାଣିବା ପାଇଁ ମୁଁ ତାଙ୍କ ଘରକୁ ଯାଇକି ଆମ୍ନା ସାମ୍ନା କଥାବାର୍ତ୍ତା କରିଛି। ଏମିତି ଯଦି ଦେଖାଯିବ ତେବେ ଯୁକ୍ତିତର୍କ ଆଉ ଝଗଡ଼ା କରିବାର ତ ତା ଭିତରେ ସ୍ପିରିଟ୍ ଅଛି, ଯେହେତୁ ସେ ଦେଢ଼ ବର୍ଷ ଗୋଟେ ବର୍ଷ ଅଧିକ ହେଲାଣି ସିଏ ମୋ ବିରୋଧରେ ଭିଡ଼ିଓ ବନେଇ ଆସିଛି। ମୁଁ କେବେ ବି ତା ସହିତ ଝଗଡ଼ା କରିବାକୁ ଚାହିଁନଥିଲି, ଚାହିଁଥିଲେ ମୁଁ ଗୋଟେ ଭିଡ଼ିଓରେ ହିଁ ତା ସହିତ ମୋର ମାନେ ଯୁକ୍ତିତର୍କ ହେଇଥାନ୍ତାଣି। ତ ଏଥର ମୁଁ ମଜବୁର ହୋଇଗଲି, ସିଏ ବାର ବାର ମୋତେ ମଜବୁର କରିଦେଉଛି ତା ସହିତ ଦେଖା କରିବା ପାଇଁ, ତେଣୁ ମୁଁ ତାଙ୍କ ଘରକୁ ଯାଇକି ଦେଖା କରି ଆସିଲି। ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣ ଅନ୍ୟର ବିଚାର କର ନାହିଁ ବୋଲି ଡାଇରେକ୍ଟ ଡାଇରେକ୍ଟ ଯୀଶୁ କହିଛନ୍ତି, ଯୀଶୁ ନିଜେ କହୁଛନ୍ତି ମୁଁ କାହାର ବିଚାର କରିବାକୁ ଆସି ନାହିଁ। ତାର ଅର୍ଥ ଆପଣ କିଏ ବୋଲି ଭାବୁଛନ୍ତି? ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ଆମେ ଦେଖିବା ବୋଲେ ସେ ଯୁଗର ସାଧୁ ସିପାରୁଷି ମାନଙ୍କ ପରି ଏ ଯୁଗର ଯୀଶୁଙ୍କୁ ଯେମିତି ଭୁଲ ଧରିବା ପାଇଁ ସାଧୁ ସିପାରୁଷି ମାନେ ପଛରେ ପଡିଥିଲେ, ସିଲୁର ଭୁଲ ଧରିବାକୁ ଆପଣ ପଛରେ ପଡିଛନ୍ତି। ମୋ ବିରୁଦ୍ଧରେ ଯଦି ଆପଣ ବାଇବେଲ ପ୍ରଚାର କରିବା ବନ୍ଦ କରିଦିଅନ୍ତୁ। ଯଦି ଆଚ୍ଛା ଆମେ ବାଇବେଲ ଏଥିପାଇଁ ପ୍ରଚାର କରୁଛୁ ଯେ ଅନ୍ୟମାନେ ଆମ ବିରୋଧରେ ଭିଡ଼ିଓ ବନା ନାହିଁ, ସେମିତି ଆପଣଙ୍କୁ ଲାଗୁଛି ଯେ ମୋ ବିରୁଦ୍ଧରେ ଯଦି ଭିଡ଼ିଓ ବନା ନାହିଁ ଆପଣ ବାଇବେଲ ପ୍ରଚାର କରିବା ବନ୍ଦ କରିଦିଅନ୍ତୁ। ଯଦି ଆଚ୍ଛା ଆମେ ବାଇବେଲ ଏଥିପାଇଁ ପ୍ରଚାର କରୁଛୁ ଯେ ଅନ୍ୟମାନେ ଆମ ବିରୋଧରେ ଭିଡ଼ିଓ ବନା ନାହିଁ, ସେମିତି ନାହିଁ। କହିବାର ଅର୍ଥ ଏହା ଅଟେ ଯେ ମୁଁ ଆଗରୁ ବି କହିଛି ଡିସିସ ଆଫ୍ ମିନିଷ୍ଟର ବୋଧେ ଅନ୍ୟମାନଙ୍କ ବିରୋଧରେ ଭିଡ଼ିଓ ବନେଇବା ଅନ୍ୟମାନଙ୍କୁ ନାହିଁ, ଫାର୍ଷ୍ଟ ଡକ୍ଟ୍ରିନ୍ ରୁ କଲିସାକୁ ବଞ୍ଚାଇବାଟା ଆମର ଅଛି। ଏଇଟା ଡିସିସ ଆଫ୍ ମିନିଷ୍ଟର ବୋଧେ ଅନ୍ୟମାନଙ୍କ ବିରୋଧରେ ଭିଡ଼ିଓ ବନେଇବା ଅନ୍ୟମାନଙ୍କୁ ନାହିଁ, ଫାର୍ଷ୍ଟ ଡକ୍ଟ୍ରିନ୍ ରୁ କଲିସାକୁ ବଞ୍ଚାଇବାଟା ଆମର ଅଛି। ଏଇଟା ଆଜି ଯାଏ ସିଲୁ ଭାଇକୁ ବିରୋଧ କରି କେତେଟା କାଲିସା ବଞ୍ଚାଇଛନ୍ତି? ବହୁତ ଲୋକ ଆସି କହିଲେ ଗୋଟେ ନା ନା ଗୋଟେ ଗୋଟେ ଗାଁର ନା କୁହନ୍ତୁ, କୋଉ ଗାଁର ଲୋକକୁ ବଞ୍ଚାଇଛନ୍ତି? କମସେ କମ ଆମେ ଯାଇକି ସେଠି ଟିକେ ଶୁଣିବୁ ବୁଝିବୁ ନାଇଁ, ଯାଇକି ଆପଣଙ୍କ ପାଖକୁ ଯଦି ଆସିଛୁ ଆମେ ସେ ମଣ୍ଡଳୀର ଲୋକମାନଙ୍କୁ କାହିଁକି ମିଶିଯିବୁ ନାହିଁ? ଆପଣ ଯଦି ଟ୍ରୁ ବୋଲି ଭାବୁଛନ୍ତି ସିଲୁ ଭାଇ, ଆପଣଙ୍କୁ ଯଦି ଟ୍ରୁ ପରି ଲାଗୁଛି ଡକ୍ଟ୍ରିନ୍ଟା, ଯେ ବାଇବେଲ ସମସ୍ତଙ୍କର ନା ଭାଇ, ରୋମାନ କ୍ୟାଥଲିକ ଭାବୁଛି ଆମର ଶିକ୍ଷା ଠିକ ଟ୍ରୁ ବୋଲି, ମାର୍ଥମା ଭାବୁଛି ଆମର ଶିକ୍ଷା ଟ୍ରୁ ଠିକ ବୋଲି, ଲୁଥରାନ ମାନେ କହୁଛନ୍ତି ଆମର ଶିକ୍ଷା ଠିକ ବୋଲି, ସେଥିପାଇଁ ଲୁଥରାନରେ ଅଛନ୍ତି। ପେଣ୍ଟିକୋଷ୍ଟ ଭାବୁଛନ୍ତି ଆମର ଶିକ୍ଷା ହିଁ ଟ୍ରୁ ବୋଲି ପେଣ୍ଟିକୋଷ୍ଟାଲରେ ଅଛନ୍ତି। ଆପଣଙ୍କୁ କଣ ଖୋଜେଇ ହେଉଛି ଯେ ଆପଣ ଏଠି ସେଠି ଯାଇକି ସେମାନଙ୍କୁ ବିରୋଧ କରିବେ? ମୋତେ ଲାଗୁଛି ମୋର ଶିକ୍ଷା ଠିକ, ମୁଁ ମୋ ଇଏରେ ଅଛି, ଆପଣ ଯୋଉ ମଣ୍ଡଳରେ ଅଛନ୍ତି ଆପଣ ସେଇଟା ଠିକ, ଆପଣ ଠିକରେ ଥାନ୍ତୁ ଭାଇ। ଅନ୍ୟମାନଙ୍କୁ ମାନେ ଜେମ୍ସ ମୁକୁନ୍ଦ ଭାଇ ଦେଖୁଛ ତ ମୋର ବିରୋଧରେ ଭିଡ଼ିଓ ଯାକ ବନଉଛି। ଅନେକ ଲୋକ ଆମକୁ କହୁଛନ୍ତି ଯେ ମୁକୁନ୍ଦର ସାମ୍ନା କରିପାରିବନି ଆଉ ମାନେ ସାମ୍ନା କରିବାକୁ ଡରୁଛ କହିକି, ଆଉ ଆପଣମାନଙ୍କ ମଧ୍ୟରୁ କେତେ ଲୋକ କମେଣ୍ଟ କରନ୍ତି ମୋତେ ଯେ ତମେ ଜେମ୍ସ ମୁକୁନ୍ଦକୁ ଡରୁଛ, ତାକୁ ସାମ୍ନା କରୁନ ବୋଲି। ତ ଆମେ କାହାକୁ ଡରବା ଲୋକ ନାହିଁ, ଆମେ ଯଦି ହିନ୍ଦୁମାନଙ୍କ ମନ୍ଦିରରେ ଯାଇକି ପ୍ରଚାର କରୁଛୁ, ବଜାର ମାନଙ୍କରେ ପ୍ରଚାର କରୁଛୁ ବୋଲେ କାହା ଘରେ ଆମେ ଡାଇରେକ୍ଟ ମାନେ ପଶିଯିବାକୁ କି ମରବା ପାଇଁ ବି ଆମେ ଡରବା ଲୋକ ନାହିଁ। ତାର ମାମୁଁ ଚାଲି ଯାଇକି 8 ଦିନ ହେଇଛି, ତାର ଜେଜେ ଚାଲିଗଲେ, ଦୁଃଖରେ ଆମେ ପରିବାର ଯାକ ଅଛୁ ବାପା, ତମେ ସେମିତି କିଛି କର ନାହିଁ।
ସମସ୍ତେ ପ୍ରଭୁଙ୍କର ସେବା କାର୍ଯ୍ୟ କର। ମୁକୁନ୍ଦ ଭାଇ ଡାଇରେକ୍ଟ ଡାଇରେକ୍ଟ ମତେ କହୁଛନ୍ତି ଯେ ସିଲୁ ଗୋଟେ ଭଣ୍ଡ ଶିକ୍ଷକ, କିନ୍ତୁ ମୋ ଭିଡିଓରେ ମୁଁ କେବେ ବି ମୁକୁନ୍ଦ ଭାଇକୁ ବିରୋଧ କରିନାହିଁ, କେବେ ବି ନାହିଁ, ଗୋଟେ ଭିଡିଓ ବି ନାହିଁ, କିନ୍ତୁ ତାଙ୍କ ନାଁକୁ ନେଇକି ମୁଁ କେବେ ବିରୋଧ କରିନାହିଁ। କିନ୍ତୁ ବହୁତ ଯାକ ଭିଡିଓ ବିରୋଧରେ ମୋ ବିରୋଧରେ ମୁକୁନ୍ଦ ଭାଇ ଚଳଉଛନ୍ତି। ଆମେ ଯଦି ମାନେ ମାର୍କେଟ ମାନଙ୍କରେ ପ୍ରଚାର କରୁଛୁ, ବିଜାତିମାନଙ୍କୁ ଯଦି ସାମ୍ନା କରୁଛୁ, ବୋଇଲେ ମୁକୁନ୍ଦ ଭାଇ ତ ଜଣେ ଖ୍ରୀଷ୍ଟ ପ୍ରେମର ଜଣେ ପ୍ରେମୀ, ସିଏ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି, କିନ୍ତୁ ବାକ୍ୟକୁ ମୁଁ ପ୍ରଚାର କରୁଥିବା ବାକ୍ୟକୁ ନେଇକି ଏଇଟା ଏମିତି ନ ହେବା କଥା, ଏମିତି ହେବା କଥା ବୋଲି ବାକ୍ୟକୁ ପ୍ରମାଣ ଦେଇକି କହିବା କଥା ତାଙ୍କର, କିନ୍ତୁ ତାଙ୍କର ଶୈଳୀ ଟିକେ ସେମିତି ନାହିଁ, ମାନେ ମୋତେ ପୁରା ଛୁରୀ ମାରିଦେଲା ପରି କାମ କରୁଛନ୍ତି, ବୁଝିବା ହାଡ଼ ଭାଙ୍ଗି ଦେଲା ପରି କାମ କରୁଛନ୍ତି। ଅନ୍ୟ କିଏ ଯଦି ହୁଅନ୍ତେ ସେମାନେ ବହୁତ ଝଗଡ଼ାଝାଟି କରନ୍ତେ, ଆମ ପରି ଶାନ୍ତି ଶୃଙ୍ଖଳାରେ ଆସିକି କଥାବାର୍ତ୍ତା ହେବାର କାହାର ମାନେ ଇଏ ନାହିଁ, ବହୁତ ବିରକ୍ତ ହେଉଛନ୍ତି ଲୋକ। ବାଇବଲର ବାକ୍ୟ ହେଉଛି ଗୋଟେ ଅଗାଧ ସମୁଦ୍ର ପରି, ମାନେ ଗୋଟେ ମିନିଟ, ବାଇବଲ ହେଉଛି ଗୋଟେ ଅଗାଧ ସମୁଦ୍ର ହେଲା। ଗୋଟେ ଛୋଟ ପିଲା ଯୋଉ କ୍ୱେଶ୍ଚିନ୍ କହିବ ନାହିଁ, ସେଟା ଆମ ଉତ୍ତର ଦେବାର ପ୍ରୋବ୍ଲେମ ହେଇଯିବ, କାହିଁକି ତମେ ଯେ ଯୋଉଟା ଜାଣିଥିବ ମୁଁ ଜାଣିନଥିବି, ମୁଁ ଯୋଉଟା ଜାଣିନଥିବି ତମେ ସେଟା ଜାଣିଥିବ। ଆମେ ପର୍ସନାଲିଟି କେବେ ବି ନେବାରେ ଯେ ମୋ ବାଇବଲକୁ ସବୁ କମ୍ପ୍ଲିଟ୍ କରିଦେଇଛି ବୋଲି, ସେଠି କହିବାଟା ହିଁ ଭୁଲ ଅଟେ। ତ କେତେବେଳେ ଆକ୍ଚୁଆଲି କେତେବେଳେ ଏଇଟା ଉଠିଲା ଜାଣିଛ, କେତେବେଳେ ଏଇ କଥାଟା ଉଠିଲା, ଯେତେବେଳେ ସିଲୁ ଭାଇ ଫାଷ୍ଟ ଗୋଟେ ଭିଡ଼ିଓ ବନାଇଲେ ଫ୍ରାନ୍ସିସ୍କୋ ବିରୁଦ୍ଧରେ, କହିଲେ ଯେ ଏଇ ଯେଉଁ ତ୍ରିନିଟି ଗଡ୍ ଏଇଟା ଝୁଟା ସିଦ୍ଧାନ୍ତ, ସେଠୁ ସେ ଆରମ୍ଭ କରେ, ଯଦି ସେ ଚାହିଁଥାନ୍ତେ ଯୀଶୁଙ୍କ ବିଷୟରେ ପ୍ରଚାର କରିଥାନ୍ତେ, ତ ସେତେବେଳେ ଆମକୁ ଲାଗଲା ଯେ ଗୋଟେ ଝୁଟା ସିଦ୍ଧାନ୍ତ ବୋଲି କହିବା ଲୋକ ବାହାରିଲେ। ଫ୍ରାନ୍ସିସ୍ ଯେତେବେଳେ ଟ୍ରିନିଟି ବିଷୟରେ କହୁଛନ୍ତି, ଫ୍ରାନ୍ସିସ୍ର ତ ସପୋର୍ଟର ଆମେ ନୁହେଁ, କିନ୍ତୁ ବାଇବେଲ ଆମର ପାଇଁ ସବୁକିଛି, ଫ୍ରାନ୍ସିସ୍ ଭାଇ ଯେଉଁଟା କହିଲେ, ତ ସେଟାକୁ ଯେତେବେଳେ ଭିଡ଼ିଓ ବନାଇଲେ, ତ ଯେତେବେଳେ ତାଙ୍କେ ଷ୍ଟାର୍ଟ କଲେ ସାରା ଓଡ଼ିଶାରେ ପୁରା ଚହଲି ଗଲା ଯେ ଟ୍ରିନିଟି ଯେଉଁମାନେ ମାନୁଛନ୍ତି, ଟ୍ରିନିଟି ହେଉଛି ବାଇବେଲର ବେସିକ୍ ଡକ୍ଟ୍ରିନ୍, ଅଲ୍ ଓଭର୍ ୱାର୍ଲଡ଼ରେ ବାଇବେଲର ବେସିକ୍ ଡକ୍ଟ୍ରିନ୍ ହେଉଛି ଟ୍ରିନିଟି, ଟ୍ରାଇନ୍ ଗଡ୍। ତ ସେଇ କଥାରେ ସିଲୁ ଭାଇ କ'ଣ କଲେ ଯେ ଟ୍ରିନିଟି ଗଡ୍କୁ ଯିଏ ମାନୁଛନ୍ତି ସେମାନେ ଝୁଟା ସିଦ୍ଧାନ୍ତରେ ଅଛନ୍ତି, ତ ସେଇ ରେସ୍ପନ୍ସିବିଲିଟିରେ ମୁଁ ବାହାରିଲି ପ୍ରଥମ ଥରକୁ ସିଲୁ ଭାଇଙ୍କ ବିରୁଦ୍ଧରେ ଭିଡ଼ିଓ ବନାଇବା ଲୋକ ମୁଁ। ଚର୍ଚ୍ଚ ଫାଦରମାନେ ଏ ବିଷୟରେ ଡିବେଟ୍ କରୁଥିଲା, ଡିବେଟେବୁଲ ଟପିକ୍ ଥିଲା, ଆଉ ତିନିଟି ଶବ୍ଦ ବାଇବେଲ ଯେହେତୁ ନାହିଁ ତଥାପି ତାର କନସେପ୍ଟ ଅଛି, ତ ଏଇ ବିଷୟରେ ମୁଁ ଫାଷ୍ଟ କରି ସିଲୁ ଭାଇର ବିରୁଦ୍ଧରେ ଭିଡ଼ିଓ ବନାଇବ। ଆଉ ବାଇବେଲର ରେସ୍ପନ୍ସ, ବାଇବେଲ କ'ଣ କୁହେ, ଯଦି ବାଇବେଲର ଡକ୍ଟ୍ରିନ୍ ଯେ ମାନୁନାହିଁ ତାଙ୍କୁ ଫାଷ୍ଟ ଟିଚର୍ ବୋଲି କହିବେ, ଏଇଟା ହେଉଛି ଏଇଟା ପର୍ସନାଲ ଆଟାକ୍ ନୁହେଁ, ଏଇଟା ହେଉଛି ଗୋଟେ ଥିଓଲୋଜିକାଲ ଷ୍ଟେଟମେଣ୍ଟ। ମୁଁ ଫ୍ରାନ୍ସିସ୍ର ସହିତ ପର୍ସନାଲି ଭେଟଘାଟ ହେଇଛି, ବୁଝିପାରିଲେ, ତାଙ୍କ ସହିତ ମିନିଷ୍ଟ୍ରିରେ ମୁଁ ଥରେ ଦୁଇ ଥର ଯାଇଛି, ବୁଝିପାରୁଛନ୍ତି, ମୁଁ ବମ୍ବେରେ ଥିଲି ବାନ୍ଦ୍ରା ୱେଷ୍ଟରେ, ତ ସେଇଠି ଆମର ଗୋଟେ ମାନେ ପ୍ରୋଗ୍ରାମ ଥିଲା, ସେଠି ପ୍ରଶ୍ନ ପଚରା ପଚରି କରିବାର ସେମାନେ ମୌକା ଦେଲେ, ମୁଁ ତ ତାଙ୍କ ଲେବଲର ନଥିଲି ସେ ସମୟରେ, ବୁଝିପାରିଲେ, ତ ମୁଁ ସେଇ ସମୟରେ କଥା ହେଲି, କଥା ହେବା ପରେ ସିଏ ମୋତେ ସେଠି ଇନସଲ୍ଟ କଲା ପରି କହିଲେ, ବୁଝିପାରୁଛନ୍ତି, ଟିକେ ହୁଏତ ଜଣାତରେ ଅଜଣାତରେ ମୁଁ ଟିକେ ଏମିତି ପଚାରିଦେଲି, କିନ୍ତୁ ତାଙ୍କୁ ଇନସଲ୍ଟ କଲାପରି ନାହିଁ, କାହିଁକିନା ତାଙ୍କ ପ୍ରୋଗ୍ରାମରେ ମୁଁ ଆଟେଣ୍ଡ କରିଥିଲି। ତାପରେ ସେ ଇଏ କଲାପରେ ସେ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିଦେଲି, ତ ସିଏ ଓପେନ୍ଲି ମୋତେ ଇନସଲ୍ଟ କଲାପରି କଲା ଭିଡ଼ିଓଟା ରହିଯାଇଥିଲା, ତାପରେ ସିଏ ମୋତେ ବିରୋଧ କରିବା ଆରମ୍ଭ କରିଦେଲେ, ସେ ବିରୋଧ କରିବାରୁ ସେ ଭିଡ଼ିଓ ବନେଇଥିଲି। ବ୍ୟାକ୍ଗ୍ରାଉଣ୍ଡଟା ଆପଣ କମ୍ପ୍ଲିଟଲି ଜାଣିନାହାନ୍ତି। ଆଉ ଆପଣ ଯେଉଁ କହିଲେ ପ୍ରଥମେ ଆପଣ ବିରୋଧରେ ଭିଡ଼ିଓ ବନେଇଲେ ଫ୍ରାନ୍ସିସ୍ର ବୋଲିକି, ଆପଣ ଜାଣିଛନ୍ତି ସେଇଥିପାଇଁ ମୁଁ ଡିବେଟ୍ରେ ମୁଁ ନିଜକୁ ମାନେ ମୋର ଭୁଲ ସ୍ୱୀକାର ଦେଖିଛି, ଭୁଲ ସ୍ୱୀକାର କଲି କି ନାହିଁ, ତ ପୁଣି ଆହୁରି ତାର ବିରୋଧର କଥା କୋଉଠୁ ଆସିଲା, ଭୁଲ ସ୍ୱୀକାର କଲା ପରେ ତାଙ୍କ ବିରୋଧରେ ବନେଇଥିବା ସବୁ ଭିଡ଼ିଓ ଡିଲିଟ୍ କଲି ଭାଇ, ଆପଣ ଚେକ୍ କରନ୍ତୁ, ଠିକ ଅଛି, ମୁଁ ଭୁଲ ସ୍ୱୀକାର କଲି, ମୁଁ ତ ରାଜନୀତି ଲୋକ ନୁହେଁ ଯେ ନାହିଁ ଏଇଟା ଠିକ, ଯୋଉଟା ଭୁଲ ହେଲା ମାନେ ଭୁଲ ହେଲା ବୋଲିକି ନିଜକୁ ନଷ୍ଟ କଲି ମୁଁ, ଏବେ ଆଉ ମୁଁ ଟ୍ରିନିଟି ବିଷୟରେ ବିରୋଧରେ ଭିଡ଼ିଓ ବନାଉଛି ନାହିଁ, ଶୁଣନ୍ତୁ, ମୋର ଭୁଲ ହେଲା ବୋଲି ସ୍ୱୀକାର କଲି, ଫ୍ରାନ୍ସିସ୍ ଭାଇ ବିରୋଧରେ ସବୁ ମୁଁ ମନ ପରିବର୍ତ୍ତନ କଲି, ଠିକ ଅଛି, ଆଉ ଡିବେଟ୍ରେ ବି ମୁଁ କହିଛି ମୁଁ ଟିକେ ଟ୍ରିନିଟି ବିଷୟରେ ଏତେ ଜାଣିନାହିଁ, ଆଉ ଆପଣ କହିଲେ ଭଲ ହୁଅନ୍ତା ବୋଲି ମୁଁ କହିଛି, ସାର୍ କହିଛି କି ନାହିଁ ଭାଇ ତମେ, ହେଲେ ଏତେ ନିଜକୁ ନବ୍ର କଲା ପରେ ବି ଆପଣଙ୍କୁ କ'ଣ ମାନେ ହେଉଛି ମୋ ବିରୋଧରେ ବାର ବାର କଣ୍ଟିନ୍ୟୁ ବନେଇ ଚାଲିଛନ୍ତି ଭିଡ଼ିଓ, ଯେହେତୁ ଗୋଟେ ବିବ୍ଲିକାଲ ଡକ୍ଟ୍ରିନ୍ ଅଛି ବ୍ରଦର, ଆଉ ଏମିତି ନାହିଁ, ଏବେ ମୁଁ ଭିଡ଼ିଓ ବନାଉଛି କି ନାହିଁ, ଏବେ ନ ବନେଇ ବି ଅଛି, ଭିଡ଼ିଓ ବି ଅଛି ନା, ଏବେ ତିନିଟି ବିଷୟରେ ଭିଡ଼ିଓ ଯାକ ଅଛି ଆପଣଙ୍କର ଚ୍ୟାନେଲରେ, ଓଡ଼ିଆରେ ବି ହଉ କି ହିନ୍ଦୀଟା ନଥାଇପାରେ, କିନ୍ତୁ ସାର୍ ଆପଣ ଆପଣ ୱାନ୍ ଭିଡ଼ିଓ ବନାଉନାହାନ୍ତି, ସିଲୁ ବିରୋଧରେ କାହିଁ ବନାଉଛନ୍ତି, ୱାନ୍ ବିରୋଧରେ ବନାନ୍ତୁ,
ठीक अछि किंतु सिलु विरोध रे बनांतु नै सिलु रो सेवा कार्य विरोध रे बनांतु नै आपण जदि बनेबार अछि आपण प्रमाण दियंतु जे सिलु भाई तमे ए पद पर्व अनुसार भूल करछो बोली कि सी सीटा कोच भाई सेई कथाटा कहूछि सेई कथाटा कहूछि जे सिलु भाई जुटा को नेकिना करूछंती एटा अछि अनबिब्लिका तो तमे से वननेस को नेकि बनाओ अनबिब्लिका मु मुकुंद विरोध रे जिवार नै मुकुंद भाई सिलु भाई को जिवार नै काहे कि ना मुकुंद भाई को जो गिफ्ट दियाय छि प्रभु जोटा देछंती सिलु भाई को देनांती सिलु भाई को जोटा दिया मुकुंद भाई पाई पारे कि ना तो प्रभु हमको समस्त अन्य बुद्धि अलग अलग प्रकार गिफ्ट देखते भाई से विरोध कराकोरी करले भल ना बुझिपार जन मनीष के पर्यटन से कंट्रोल कर मत हिंदू लोक मारिदे मारि दिंतु बोल कि मुझे सेवा करुची आपन से सेवार सब जब मानते व्यर्थ ये करदे मतलब खुश लगे कि बहुत खुशी खुशी मते ख्रिस्टियानिटी ख्रिस्टियन समाज को बचाबार अच्छे एटा मते प्रभु बोध देछन जदी सिलु को भोंडो बोली के बचाबार अच्छे कि वाक्य को नै कि आपण बचांतु नै नै हला ठीक अछि सिलु को भोंडो कहबार अर्थ कोन अटे मंडली समस्त छाड़ दबु ना तो आम जो रेस्पोंसिबिलिटी अच्छी ख्रिस्टियनिटी तो आमर गोटे आम आड़ गोटे भंड शिक्षक मान शिक्षा बचा जदि बा मोर कथा ठीक लगुना आपन को शब्द भंड शिक्षक सिलु भाई बोली कही दौ हो पारे ये शब्द न कहीकि भी बनई पारे हाँ कि नहीं ना एबे तो अपन बिल्कुल किसी बनातु ना अपन बनईबार अच्छे वननेस विरोध रे बनांतो मु तो मुकुंद भाई विरोध रे बनाउ नै मुकुंद भाई को वीडियो मु कॉपी करू नै मुकुंद भाई रो मिनिस्ट्री विरोध रे करू नै सिलु भाई रो कोन काई करिवे तार अर्थ सिलु भाई टिके आसु आ बेल मुझे मार बोले आ सिलु मते मार बोला पर काम करू छन हेले मु तो से माइंड रो लोक नै आपण बनाई देले बोले मु बनाई देबी कि भाई बोले आपण को चरित्र रे मो चरित्र रे कोन पार्थक्य रहइबो आमे अन्य मान को पई गोटे जीवित उदाहरण हि कि रहइबार अछि आपण मते जो विरोध रे बनाउ नांदी केते लोक आपण को कहू छन कोन बोले जे भाई आपण सिलु भाई सहित पर्सनल कथबार्ता करंतु एमती बनातु नै कहू छन कि नै भूल कहू छन कि से माने ठीक आ कहू न आपण तांको डायरेक्टली कोन बोली कमेंट करू छन सिंदूर सिलुर अंध भक्त बोली दउ छन एटा ठीक तांको कथबार्ता किन चाल ना ना से कोन कहू छन लोक माने जे आपण को अंध भक्त तो कहू नांदी से माने कहू छन सिलु भाई सहित टी पर्सनल कथा हो कि कोन जदी भलो कमेंट रे भी आपण कहू छन सिलुर अंध भक्त बोलु छन बाकी प्रथम आरंभ जेंती भी थिबो शेषर भी ठीक थिबा को पड़ो आ बाइबल विषय रे तुम भाबो छ बहुत जानि देखो किंतु मीडिया रे एक क्वेश्चन सुनो हां ठीक है पर मैं सुनो हां काई माने बाइबल रे आपण केते वर्ष केतरा केते वर्ष हो छि पास्टर काम कर छथि 7 वर्ष लाने 7 वर्ष लाने ताहेले मो विश्वास है कि ना मोर विश्वास 7 वर्ष लाने मो 12 वर्ष आरंभ करले 23 वर्ष हो छि मो पास्टर काम कर छि मोर भी किछ एक्सपीरियंस अछि ना नखले मो कर खांदी कि एते छोट बेल मिनिस्ट्री स्टार्ट करि खांदी आमे भाई ये सब विषय नहीं कि जुक्ति तर्क करवाटा ये शास्त्री फारसी मान पर काम हम बाइबल विषय में बहुत गुड़ा रिफरेन्स अच्छी बाइबल जदि नथिला विषय तांके कहले तुम्हें कह तांके जदि बाइबल कहते तुम्हें केवे भी सेंती कथा पार उचित नुह एबे आपणको सीमा टिके लंगी जाइछि पारे वाक्य वाक्य को नहीं कि आमे वीडियो बनेबार अछि जुक्ति तर्क हेबार अछि पर्सनल अटैक इट इज नॉट टॉलरेटेड आमे असहनीय व्यवहार हो जाउछि पर्सनल अटैक आम बिल्कुल न करिया कथा आपन वीडियो बनैले मु आपन को किछि कहले नै हो भाई आपन को जदि भलो लागुछ आपन वीडियो बनांतु लोक भलो मंद जानंतु किंतु जण को डायरेक्ट माने तमे भंड शिक्षक एमती सेमती कहबाटा सेटा भलो नै मुकुंद भाई हैला मो पर्सनली आपन को भाई बोले कि मु कहूछि आमे प्रभु को लोक माने आमे जुक्ति तर्क करवा लोक नै बुझि पारछ कि नै मु आपण को खुलाम खुला कहूँ एबी कहूँ मैंने वीडियो बनातु
ହେଲା ବାକ୍ୟକୁ ନେଇକି ବାକ୍ୟକୁ ନେଇକି ଆପଣ ଭିଡ଼ିଓ ବନାନ୍ତୁ କିନ୍ତୁ ଡାଇରେକ୍ଟ ଜଣକୁ ପର୍ସନାଲ୍ ଆଟାକ୍ କରିବା ଆମେ ରକ୍ତ ବୁହା ପରିଶ୍ରମ କରୁଛୁ ମୁକୁନ୍ଦ ଭାଇ ଦିନ ରାତି ଆମକୁ ରେଷ୍ଟ ମିଳୁନାହିଁ ଆମେ ଦୌଡ଼ୁଥାଉଛୁ ମାନେ କୁଆଡ଼ୁ କେଉଁ ଗୋଟେ ଆତ୍ମାକୁ ଲାଭ କରିବୁ ବୋଲି ବୁଝିହେଉଛି କି ନାହିଁ କିନ୍ତୁ ଆପଣ ଡାଇରେକ୍ଟ ମାନେ ଇଏ କରିକି ଯେଉଁ ମାନେ ପର୍ସନାଲ୍ ଆଟାକ୍ କରୁଛନ୍ତି ଏଇଟା ଟିକେ ଭଲ ହେଉନାହିଁ ଯଦି ହେଇପାରିବ ବୋଲେ ଟିକେ ବନ୍ଦ କଲେ ଭଲ ହେବ ଚାଲ ଠିକ୍ ଅଛି ଯଦି ମୋର ପର୍ସନାଲ୍ ଆଟାକ୍ ମୋର ଶବ୍ଦ ଯଦି କଷ୍ଟ ଲାଗୁଛି ତ ରିଏଲି ସରି ମୁଁ ଭିଡ଼ିଓ କେତେବେଳେ ବନାଇଲି ଆପଣ ଯେତେବେଳେ ଝୁଟା ସିଦ୍ଧାନ୍ତ ନିଅନ୍ତି ବୋଲି କହିଲେ ତ ସେଥିବେଳେ ମୁଁ ସେତେବେଳେ ମୁଁ ବନାଇଲି ଆଉ ମୋର ଯଦି ପର୍ସନାଲ୍ ଆଟାକ୍ କିଛି ହେଇଯାଉ ଶବ୍ଦରେ ତ ସେଥିପାଇଁ ମୁଁ ଆଗକୁ ସେ କରେକ୍ସନ୍ କରିବି କିନ୍ତୁ ଏବେ ଗୋଟେ ରେସ୍ପଣ୍ଡ ଭିଡ଼ିଓ ଗୋଟେ ବନାଇଥିଲେ ମୁଁ ଯେଉଁ କୋଶିନା ସାର ଗୋଟେ ଗୋଟେ ଭିଡ଼ିଓ ବନାଇଛି ମୋ ରେସ୍ପଣ୍ଡ କରିଛନ୍ତି ମତେ କିନ୍ତୁ ଶବ୍ଦ ବିରୋଧରେ ନାହିଁ ବ୍ରଦର ବିରୋଧରେ ନାହିଁ ହଜାର ହଜାର ଲୋକ ଦେଖୁଛନ୍ତି ଆମେ ନିଜର ପରିଚୟ ହିଁ କଥାବାର୍ତ୍ତା କଥାବାର୍ତ୍ତା ହିଁ ଆମର ନିଜର ପରିଚୟ ଯେ ଆମେ କେମିତିକା କୋଉ ପରିଚୟ ତେଣୁକରି ମୁଁ ଓପେନଲି ଏତିକି ଲୋକ ସାମ୍ନାରେ ଓପେନ ଯେ ବି ମିଡ଼ିଆ ଦେଖୁଛନ୍ତି ପ୍ରତ୍ୟେକ କହିବାକୁ ଚାହେଁ ଯେ ଓପେନଲି ମୁଁ କହିବାକୁ ଚାହୁଁଛି ଯଦି ବିବ୍ଲିକାଲ ଡକ୍ଟ୍ରିନ୍ର ଭାଙ୍ଗିକି ତଡ଼ମଡ଼ କରିକି ବିବ୍ଲିକାଲ ଡକ୍ଟ୍ରିନ୍ ଯେଉଁଟା ଅଛି ଯଦି ତଡ଼ମଡ଼ କରିକି ସିଲୁ ଭାଇ ନାହିଁ ସିଲୁ ଭାଇ ଅପେକ୍ଷା ଯିଏ ବି ଯଦି କରିବେ ଏଇଟା ମୋର ଗୋଟେ ଭଜ ପ୍ରଭୁ ମତେ ଗୋଟେ କଲିଂ କରିଛନ୍ତି ଆପୋଲିଟ ମିନିଷ୍ଟର ଓଡ଼ିଶା କରିବା ପାଇଁ ମୁଁ ଡେଫିନେଟଲି ତାଙ୍କ ବିରୁଦ୍ଧରେ ଭିଡ଼ିଓ ବନାଇବାଟା କମ୍ପଲସରି ବନାଇବି ଯଦି ମୋର ପର୍ସନାଲ୍ ଆଟାକ୍ ଶବ୍ଦରେ କିଛି ଯଦି ଦୁଃଖ ପ୍ରାପ୍ତ ହେଉଛନ୍ତି ତେଣୁକରି ସେଇ ଶବ୍ଦଟା ମୁଁ ହୋଇପାରେ ଟିକେ ଜାଣିକି କହିବାକୁ ଚେଷ୍ଟା କରିବି କିନ୍ତୁ ସେଟା ଗୋଟେ ଥିଓଲୋଜିକାଲ ଷ୍ଟେଟମେଣ୍ଟ ବୋଲିକିନା କହିବେ ଯଦି ବା ସେଟା ତାଙ୍କୁ ଦୁଃଖ ଲାଗୁଛି ଯେ ଫାର୍ଷ୍ଟ ଟିଚର ବୋଲି କହିଦେଉଛି ଭଣ୍ଡ ଶିକ୍ଷକ ବୋଲି କହିଦେଉଛି ତ ମୁଁ ସେଇ ଶବ୍ଦ ଗୋଟେ ରଖିକି ମୁଁ ବାଟି ଆଉ ବାକି ରିଫରେନ୍ସ ଦେଇକି ମୁଁ କହିବି ଯେ ଆଉ ଏଇଟା କ'ଣ ଯେ ଦେଖ ବୁଲେଇ ଭଙ୍ଗେଇକି ନାକ ଏଇଟା ଦେଖାଇଦେଲେ ଠିକ୍ କଥା ବୁଲେଇ ଭଙ୍ଗେଇକି ନାକ ଦେଖାଇବାଟା ମୋତେ ଟିକେ ଠିକ୍ ଲାଗେ ନାହିଁ ଯଦି ଯିଏ ଖରାପ ଶିକ୍ଷା ଦେଉଛି ମାନେ ସେ ଫାର୍ଷ୍ଟ ଟିଚର ଚୋରକୁ ଚୋରି ଯିଏ କରୁଛି ତାକୁ ଚୋର ବୋଲି ଯଦି ବାଧୁଛି ବୋଲେ ନାହିଁ ସେ ଭାଇ ଚୋରି କରୁଛନ୍ତି ସେ ଭାଇ ଚୋରି କରୁଛନ୍ତି ସେ ଭାଇ ଚୋରି କରୁଛନ୍ତି ତ ତା ଗୋଟେ ନାଁ ଦେଇଦେଲେ କାରଣ ଚୋର ତ ମୋର ଏକ୍ସାମ୍ପଲ୍ ଦେଲି ସିଲୁ ଭାଇ ଆପଣଙ୍କ ପାଇଁ ଆମର ଶିକ୍ଷା ଫଲ୍ସ ଆମ ପାଇଁ ଆପଣଙ୍କର ଶିକ୍ଷା ଫଲ୍ସ ଆମେ ଝଗଡ଼ା ହଉଥିବା ଝଗଡ଼ା ନାହିଁ ନା ନା ଏମିତି ପର୍ସନାଲିଟା ହେଲେ ତ ଝଗଡ଼ା ହେବାରଟା ହବ ଆଜି ସିନା ଆମେ ଶାନ୍ତ ଶିଷ୍ଟରେ ଆସିଛୁ ଭାଇ ବୁଝିପାରିଲେ କି ମୋ ଜାଗାରେ ଅନ୍ୟ କିଏ ହେଇଥାନ୍ତେ ବୋଇଲେ ସେମାନେ ଧମକି ଦେଲେଣି ଭାଇ ଭିଡ଼ିଓ ବନେଇଲେ ନାହିଁ କି ସେମାନେ ଅଲରେଡି ମୋତେ ଧମକି ଦେଲେ ଯଦି ଆମ ବିଷୟରେ ଭିଡ଼ିଓ ବନାଇବ ମାନେ ଯୋଉଠି ଦେଖିଲେ ତଣ୍ଟି ଚିପି ଦେବୁ ବୋଲି ନା କହିଲେ ଯୀଶୁ ଆମକୁ କେବେ ବି କାହାର ବିଚାର କରିବା ପାଇଁ ଶିକ୍ଷା ଦେଇନାହାନ୍ତି ଓକେ କୋଉଠି ଲେଖା ହେଇଛି ମୁଁ କହୁଛି ଶୁଣୁନାହାନ୍ତି ଏବେ ପୁଣି ଆପଣ ଯୁକ୍ତି କରିବେ ଯଦି ବା କହିଲେ ନା ନା ଶୁଣୁନାହାନ୍ତି ବୋଲି ପ୍ରଥମେ କହିବାକୁ ଦିଅନ୍ତୁ ଯୀଶୁ କେବେ ବି ଆମମାନଙ୍କୁ ଆଜ୍ଞା ଦେଇନାହାନ୍ତି ତମେ ଅନ୍ୟ ଜଣର ବିଚାର କର ବୋଲି ଦେଇଛନ୍ତି ମୁଁ ବାଇବଲ ପ୍ରୁଫ କରିବି ଭାଇ କହିବାକୁ ତ ଦିଅ ତାପରେ ଦେଇନାହାନ୍ତି ବୋଲି କହିଲେ ମାନେ ଦେଇଛନ୍ତି ବନ୍ଧୁ ତ ଯୀଶୁ କେବେ ବି ଆମକୁ ଅନ୍ୟର ବିଚାର କରିବାକୁ ଆଜ୍ଞା ଦେଇନାହାନ୍ତି ରମ୍ୟ ତାର ଦୁଇ ପର୍ବର ଏକ ପଦରେ ବି ଆପଣ ଭଲ ଜାଣିଛନ୍ତି ସେଇଠି କ'ଣ ଲେଖା ହେଇଛି କି ତମେ ଯେ କେହି ବି ହୁଅ ନା କାହିଁକି ତମେ ଯେ ଅନ୍ୟର ବିଚାର କରୁଛ ତମେ ଠିକ୍ ତାପରେ ଏକା ଭୁଲ କରୁଛ ଶୁଣନ୍ତୁ ଯୀଶୁ ନିଜେ ଯୌନ ପୁସ୍ତକରେ କହିଲେ ସେଠି କହିଛନ୍ତି ଯେ କେହି ମୋର ବାକ୍ୟକୁ ପାଳନ କରିବ ନାହିଁ ମୁଁ ତାର ବିଚାର କରୁନାହିଁ ବୁଝିଲେ କାହିଁକିନା ମୁଁ ବିଚାର କରିବାକୁ ଆସି ନାହିଁ ବରଂ ମୁଁ ଉଦ୍ଧାର କରିବାକୁ ଆସିଛି ପାପୀକୁ ତାପରେ ପାଉଲ ନିଜେ ବି କହୁଛନ୍ତି ଯେ ମୁଁ ନିଜେ ନିଜର ବି ବିଚାର କରିବି ନାହିଁ ବୁଝିପାରୁଛନ୍ତି କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି କ'ଣ ଦେଖେଇବି ବୋଲି ଆପଣ ଏ କଥା କହୁଛନ୍ତି ଯେ ନାଇଁ ତମେ ବାହ୍ୟ ରୂପ ନ ଦେଖିକି ନ୍ୟାୟ ବିଚାର କର ବୋଲି ଆପଣ କହିବେ ସେଇଟା ଆପଣ କହିବେ ସେଇଟା କିଏ କହିଛନ୍ତି ଯୀଶୁ କହିଛନ୍ତି ମାନେ ବାହ୍ୟ ବିଷୟ ନ ଦେଖିକି ନ୍ୟାୟ ବିଚାର କର ବୋଲିକି ଯୀଶୁ କହିଲେ ହେଲେ କାହାକୁ କହିଲେ ସାଦୁସି ପାରୁସି ମାନଙ୍କୁ ହେଲେ ସାଦୁସି ଫାରୁସି ମାନେ ହିଁ ଭୁଲ ଧରୁଥିଲେ ୟାର ତାର ସିଆର ତାର ଯୀଶୁଙ୍କର ବି ତ ଆପଣ ବିଲକୁଲ ଠିକ୍ ସେମିତି କାମ କରୁଛନ୍ତି ସାଦୁସି ପାରୁସି ମାନଙ୍କ ପରେ ୟାର ତାର ଭିଡ଼ିଓ ଯାକ ଖୋଜି ଖୋଜି ଭୁଲ ଧରୁଛନ୍ତି ବୁଝିପାରୁଛନ୍ତି ଆମେ ଯଦି କହୁଛୁ ଆପଣଙ୍କୁ ଭୁଲ ଧର ନାହିଁ କାହାର ବିଚାର କର ନାହିଁ ବୋଲିକି ଆପଣ କହୁଛନ୍ତି ନାହିଁ ନ୍ୟାୟ ବିଚାର କରିବା ପାଇଁ ଯୀଶୁ କହିଥିଲେ ବୋଲି କହୁଛନ୍ତି କାହାକୁ କହିଥିଲେ ସାଦୁସି ପାରୁସି ମାନଙ୍କୁ ତା ଅର୍ଥ ଇନଡାଇରେକ୍ଟଲି ଆପଣ ସାଦୁସି ପାରୁସି ପରି ଏକା ଦର୍ଶାଉଛି ବୁଝିପାରୁଛନ୍ତି ତାପରେ ସେ କହୁଛନ୍ତି ତମେ ଯାହା ବି ଗୋଟେ ନ୍ୟାୟ ବିଚାର କର ହେଲେ କାହିଁକି ସେ କହିଲେ ଯୀଶୁ ବିଚାର କର ନାହିଁ ବୋଲି କାହିଁକି ନା ସେମାନେ ଆସିକି ତାକୁ ବିଚାର କରିବା ପାଇଁ ଆସିଥିଲେ ଗୋଟେ ଲୋକ କହୁଛନ୍ତି ସେମାନେ ଆସିକି ବିଚାର କରିବା ପାଇଁ ଆସିଥିଲେ କି ନାହିଁ ସେଥିପାଇଁ କହିଲେ ତମେ ବିଚାର କର ନାହିଁ ବୋଲି ହେଲେ କିଏ ଆସିଥିଲେ ବିଚାର କରିବା ପାଇଁ କପଟି ମାନେ ଏକା ଆସିଥିଲେ ସାଦୁସି ପାରୁସି ମାନେ ଆସିଥିଲେ କିନ୍ତୁ ଯୀଶୁ ବିଚାର କରୁଥିଲେ କି
ତେଣୁ ଏଫିସି ପୁସ୍ତକରେ ଲେଖା ହେଇଛି ଯୀଶୁଙ୍କ ମନ କରି ଆମମାନଙ୍କର ମନ ହେଉ, ବୁଝିପାରୁଛନ୍ତି? ଯୀଶୁ ନିଜେ ଜହନ ପୁସ୍ତକରେ କହୁଛନ୍ତି, ଭାଇ ମୁଁ ବିଚାର କରିବାକୁ ଆସିନି କାହାର, ବୁଝିପାରୁଛନ୍ତି? ଏଣୁ ଆପଣ କାହାର ବିଚାର କରନ୍ତୁ ନ କରନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ମୋ କାମ କରିବାକୁ ଦିଅନ୍ତୁ। ଦୁନିଆରେ ହଜାର ହଜାର ଲୋକ ଭଣ୍ଡ ଶିକ୍ଷା ଦେଉଛନ୍ତି, ଭାଇ କେତେ ଲୋକକୁ ମନା କରିବେ? ତେଣୁ ମାନେ ପ୍ରକାଶିତ ବାକ୍ୟରେ ଲେଖା ହେଇଛି, ଯିଏ ଯାହା କରୁଛି ଭୁଲ ତାକୁ ସେଇଟା କରିବାକୁ ଦିଅ, ଯିଏ ଆତ୍ମିକତାରେ ବଢ଼ୁଛି ସିଏ ଆତ୍ମିକତାରେ ବଢ଼ୁ ବୋଇଲା ପରି କଥା, ବୁଝିପାରୁଛ? ଆମ ପାଖରେ ଯେତେ ଜ୍ଞାନ ଅଛି ଆମେ ଚେଷ୍ଟା କରୁଛୁ ପ୍ରଭୁଙ୍କ ରାଜ୍ୟ ପାଇଁ, ବୁଝିପାରୁଛନ୍ତି? ତ ସେଥିପାଇଁ ଆପଣ ଆମ ରାସ୍ତା ପାଇଁ ଆମ ସେବା କାର୍ଯ୍ୟ ପାଇଁ ଟିକେ କଣ୍ଟା ନ ସାଜିଲେ ଭଲ ହୁଅନ୍ତା, ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ତ? ବୁଝୁଛି। ହଁ, ଆପଣ ସେବା କରନ୍ତୁ ନା, ଆତ୍ମା ଲାଭ କରନ୍ତୁ ଭାଇ, ଏଥିରୁ ନାହିଁ କି ଆପଣଙ୍କୁ ପୁରସ୍କାର ହେବ। କିନ୍ତୁ ଇଏ ଏମ୍ପିଟା ସିଏ ସେମିତିଟା କହିବା ଦ୍ୱାରା ଆପଣଙ୍କୁ ପୁରସ୍କାର ମିଳିବ କି, ଏଇଟା ଆମେ ଜାଣିବାର ଅଛି। ଆମର ମିନିଷ୍ଟ୍ରି ଯେ ଗୋଟେ କଣ୍ଟା ସୁଦୃଶ୍ୟ, ଯୀଶୁ କେବେ କହିଛନ୍ତି ଆପଣ ଅନ୍ୟମାନଙ୍କର ଭୁଲ ଧର କି ତାକୁ ଏମିତି କର ସେମିତି କର ଭାଇ କହିଥିବା ରେଫରେନ୍ସ ପଢି ଦେଉଛି? ହଁ, ପଢି ଦିଅ। ମାତ୍ର ତୁମେ ମାନେ ଯେପରି ବିଚାରିତ ନ ହୁଅ ନହେବ, ଏଥିପାଇଁ ବିଚାର କର ନାହିଁ। ପାଞ୍ଚରେ, କାରଣ ଯେଉଁ ବିଚାରରେ ବିଚାର କର ସେଇ ବିଚାରରେ ତୁମେ ମାନେ ବିଚାରିତ ହେବ। ତମେ ଯେଉଁ ମାପରେ ମାପ କର ସେଇ ମାପରେ ତୁମେ ମାନେ ମପାଇ ଦିଆଯିବ। ଆଉ କାହିଁକି ତୁମ ଭାଇର ଆଖିରେ ଥିବା କୁଟାଟିକୁ ଦେଖୁଅଛ, କିନ୍ତୁ ତୁମ ନିଜ ଆଖିରେ ଯେଉଁ କଡ଼ିକାଟ ଅଛି ତାହା ଭାବି ଦେଖୁନାହୁଁ? ଅଥବା ତୁମେ କିପରି ଆପଣ ଭାଇକୁ କହିବା, ଆସ ତୁମ ଆଖିରୁ କୁଟାଟିକୁ ବାହାର କରିଦିଏ, ଆଉ ଦେଖ ତୁମ ଆଖିରେ କଡ଼ିକାଟ ଅଛି। କହିବାର ଅର୍ଥ ଯେ ପ୍ରଭୁ ଗୋଟେ କପଟି ପରି, ଯେଉଁ ତମେ କାହିଁକି ତମ ଭାଇର ଆଖିରେ ଥିବା କୁଟା କୁଟି ଦେଖୁଛ, ତମେ ନିଜେ ଦେଖ। ତାର ଅର୍ଥ ତମେ ମୋର ଆଖିରେ ଥିବା କୁଟା ଦେଖୁଛ? ନାଇଁ ନାଇଁ, ମୋର ବିରୋଧରେ ଭିଡିଓ ବନଉଛ, ମୋର ଆଖିରୁ କୁଟା କୁଟି ସଫା କରୁଛି ମାନେ ମୁଁ ଅନ୍ୟ ଗୋଟେ ଦେଖିପାରିବି? ରିସେଣ୍ଟଲି ଆପଣ ମୋ ବିରୋଧରେ ଗୋଟେ ଭିଡିଓ ବନେଇଲେ। ହଁ, ମତେ କେନ୍ଦୁଝର ସେଠି ଗୋଟେ ଚାରିଦିନର ଉଦ୍ଦୀପନା ସଭା ଥିଲା, ପ୍ରଚାର ପାଇଁ ଡାକିଥିଲେ, ମତେ ଡାକିଥିଲେ। ରାଉଣ୍ଡ ସେଠି 700-800 ଲୋକ ଜମା ହେଇଥିଲେ। ସାନ୍ତାଳୀ ମାନଙ୍କର ନିୟମ ଅଛି, ସେମାନେ ମୋର ଗୋଡ଼ ଧୋଇଦେଲେ। ଦେଖ ଦେଖ ଭଣ୍ଡକୁ ସିଏ ଯାଇକି ଗୋଡ ଧୁଏ ହେଇଯାଉଛି ବୋଇଲା ଫ୍ରି କଥା କହିଛନ୍ତି। ହେଲେ ଭାଇ ସେମାନେ ଖୁସିରେ ଗୋଡ ଧୋଇଦେଲେ ନାଇଁ କି? ଧୋଇଦେଲେ। ହେଲେ ମୁଁ କ'ଣ କରିଥାନ୍ତି? ଆପଣ କହୁଛନ୍ତି ଗୋଡ ଧୋଇବାଟାକୁ ଆପଣ ବିରୋଧ କରିଛନ୍ତି। ଗୋଡ ଧୋଇବାଟା ନାଇଁ, ଆପଣ କ'ଣ କହିଛନ୍ତି? ମୋର କହିବା ଅର୍ଥ ଏହା ଥିଲା ଯେ ଯଦି ଆପଣଙ୍କୁ ନେଇକିନା ସେମାନେ ଗୋଡ ଧୋଉଛନ୍ତି, ତାପରେ ଆପଣ ପଇସା ବି ଦେଇଛନ୍ତି, ଭିଡ଼ିଓରେ ଦେଖୁଥିଲି, କୋଉ ପଇସା ଦେଲେ ମତେ ଜଣା ନାହିଁ। ତ ଏଇସବୁ ଜଣା ନାହିଁ ତ ଆପଣ କହିବାର ବି ନଥିଲା। ମୁଁ କହିଛି କାହିଁକି ପଇସା ଦେଲେ ବୋଲି, ମୁଁ କ୍ୱେଶ୍ଚିନ୍ କରୁଛି, ଭିଡ଼ିଓ ଆପଣ ଦେଖିପାରନ୍ତି। କହିବା ଅର୍ଥ କ'ଣ, ଏଇ ଯୋଉଟା ଅଛି ଏଇଟା ମାନେ କେହି ମନେ କରୁଥିଲେ ଆଗେ ଆଗେ ଯୋଉ ଥିଲା, ଏଇ ଯୋଉ ରୀତିନୀତି ଜାଗା ଥିଲା, ଯୋଉ ଗୋଟେ ଗୁଡ୍ ପାଷ୍ଟର କେବେ ବି ସେ ନେଇକି ଗୋଡ ରଖିବ ନାହିଁ କି ମତେ ଧୋଇ ଦିଅ ବୋଲି କହିବନି। ଆପଣ କହିଛନ୍ତି କି ନ କହିଛନ୍ତି ଜଣା ନାହିଁ। ମୁଁ କହିଛି କି ସେଠି ଯେତେ ବି ଥିଲେ ସମସ୍ତଙ୍କର ପାଳକ ମାନଙ୍କର ଏରାଉଣ୍ଡ, ତାପରେ ଆପଣଙ୍କୁ ଯେମିତି ମୁଣ୍ଡିଆ ମାରୁଛନ୍ତି ସଂସ୍ଥା, ଆପଣ ଯୀଶୁ ଖ୍ରୀଷ୍ଟ। ଆମର ଇଣ୍ଡିଆନ କଲଚରରେ ସେମାନେ ଗୋଡ ଧୋଇକି ନମସ୍କାର କରୁନାହାନ୍ତି, ସେମାନେ ଏମିତି କରିକି ଏମିତି କରିକି ଏମିତି କରୁଛନ୍ତି, ମାଟିକୁ ଛୁଇଁକି କରୁଛନ୍ତି। ଆପଣ ଧ୍ୟାନରେ ଟିକେ ଧରନ୍ତୁ, ଦେଖିଛି ସେମାନଙ୍କର ସେଟା କଲଚର, ବୁଝିପାରୁଛନ୍ତି? ତ ସେ ଯାହା ବି ହଉ, ମୁଁ ଆପଣଙ୍କୁ ଖୋଲାମ ଖୋଲା ସେଥର ଅନୁମତି ଦେଲି, କୋଉ ଭିଡ଼ିଓକୁ ନେଇକି, ଟ୍ରିନିଟିକୁ ନେଇକି, ବୁଝିପାରିଲେ? ଆଉ ଅନ୍ୟାନ୍ୟ ବିଷୟକୁ ନେଇକି ନୁହେଁ। ଯେ ଦେଖନ୍ତୁ ଏବେ ଆପଣ ହାତ ଧୋଇକି ଖାଉଛନ୍ତି କି ନାହିଁ ଭାତ? କିନ୍ତୁ ଆମ ଭାରତୀୟ କଲଚର ହିସାବରେ, ରୀତିନିବାଜ ହିସାବରେ ଆମେ ହାତ ଧୋଇବା କର୍ତ୍ତବ୍ୟ କି ନାହିଁ? ଯେତେବେଳେ ଯୀଶୁ ଖ୍ରୀଷ୍ଟ ସାଦୁସି ଫାରୁସି ମାନଙ୍କର ପ୍ରୋଗ୍ରାମକୁ ଗଲେ, ଯୀଶୁ ଖ୍ରୀଷ୍ଟ ସେହି ସମୟରେ ରୀତିନିବାଜକୁ ଛାଡ଼ିବା ବିଷୟ କହିଛନ୍ତି, ହଁ କି ନାହିଁ? ତ ନିଜର ଶିଷ୍ୟମାନେ ହାତ ନ ଧୋଇକି ଖାଇଦେଲେ ନା? ନିୟମ ଥିଲା ସେଠି ଯେ କାହା ଘରେ ଯଦି ନୂଆରେ ଯିବେ ବୋଲେ ସେମାନେ ହାତ ଧୋଇବେ, ବୁଝିପାରୁଛନ୍ତି? ପାଣି ଦେବେ ଘର ଲୋକ, ହାତ ଧୋଇବେ ଆଉ ଭିତରକୁ ଯିବେ, ନଚେତ ଗୋଡ ଧୋଇବେ ଭିତରକୁ ଯିବେ। ଏଇଟାକୁ ଆପଣ କହୁଛନ୍ତି ରୀତିନିବାଜ ଛାଡ଼ନ୍ତୁ ବୋଲିକି। ମୁଁ ଯାଇଥିଲି ସାନ୍ତାଳୀ ଲୋକମାନଙ୍କ ପାଖରେ, ସେମାନେ ମୋତେ ଡାଇରେକ୍ଟ କହିଲେ ଯେ ଗୋଡ ଧୋଇବାର ଆମର ଗୋଟେ ନିୟମ ଅଛି, ଯେମିତି ଦେଶକୁ ସେମିତି ବେଶ ହେବାକୁ ପଡ଼ୁଛି ଷ୍ଟାର୍ଟିଂରେ, ତାପରେ ସିନା ପରେ ଶିକ୍ଷା ଦେବେ। ସେଠି ଡାଇରେକ୍ଟଲି ନାହିଁ ଏମିତି କର ନାହିଁ ବୋଲେ ସେଇଟା ଗୋଟେ ଆମ ପାଇଁ ସୌଭାଗ୍ୟଜନକ ହେଉନାହିଁ, ଆମକୁ ଲୋକ ଦେଖିକି ମାନେ ଇଏ ହେବାକୁ ପଡ଼ୁଛି ଷ୍ଟାର୍ଟିଂରେ, ବୁଝିପାରୁଛନ୍ତି? ତ ଏବେ ଯୀଶୁ ଖ୍ରୀଷ୍ଟ କେଉଁ ରୀତିନିବାସକୁ ଛାଡ଼ିବା ପାଇଁ କହିଥିଲେ, ବୁଝିପାରୁଛନ୍ତି? ଏବେ ଆମେ ଯଦି ନାହିଁ ଆମର ଶାଢ଼ୀ ପିନ୍ଧିବା ରୀତିନିବାସ ଛାଡ଼ିଦେବା ବୋଇଲେ ମାଆମାନଙ୍କୁ କ'ଣ ଆମେ ଜିନ୍ସ ପ୍ୟାଣ୍ଟ ପିନ୍ଧେଇବା କି? ଭାରତର ଗୋଟେ ରୀତିନିବାସ ଅଛି, କଲଚର ଅଛି ଶାଢ଼ୀ ପିନ୍ଧିବାର, ଶାଢ଼ୀ ପିନ୍ଧିବେ, ବୁଝିପାରୁଛନ୍ତି? ତ ଏବେ କନ୍ଧମାଳକୁ ଆପଣ ଯିବେ, ସେଠି ବନା ବୁଦେ ହେଇଛନ୍ତି ଏମିତି ଏମିତି ଆଉ ପୁରା ପିନ୍ଧିଛନ୍ତି, ସେଠି ଯାଇକି ଆପଣ
ଖ୍ରୀଷ୍ଟିଆନ ହେଲେ ପରେ ଆପଣଙ୍କ ରୀତିରିବାଜ ଛାଡ଼ନ୍ତୁ, ଏଇଟା ସବୁ ମିଟେଇ ଦିଅନ୍ତୁ, ଏଇଟା ଖୋଲି ଦିଅନ୍ତୁ ବୋଲି କହିଲେ ସେମାନେ ଖ୍ରୀଷ୍ଟିଆନଟିକୁ ଛାଡ଼ିବେ ସିନା, ସେଟା ଖୋଲିବେ ନାହିଁ। କିନ୍ତୁ ବହୁତ ବିଶ୍ୱସ୍ତ ଲୋକମାନେ ସେଠି ଅଛନ୍ତି, ବୁଝିପାରୁଛନ୍ତି। ଅନେକ ବିଷୟ ଅଛି ଆମର ବ୍ୟାକ୍ଗ୍ରାଉଣ୍ଡରେ, ଆମେ ସେସବୁ ନ ଜାଣିକି ଆମେ ଭିଡ଼ିଓ ବନାଉଛୁ। ଆପଣଙ୍କୁ ଖୁସି କରାଇବା ପାଇଁ ମୁଁ ଆପଣଙ୍କ ମନକୁ ଛୁଇଁଲା ପରି କାମ ଆକା କରିବି? ନାଇଁ ନାଇଁ ନାଇଁ। ତ ଶୁଣନ୍ତୁ, ମୁଁ କ'ଣ କହୁଛି, ଯୀଶୁ କହିଛନ୍ତି ନିଜେ ଜଣେ ଅନ୍ୟ ଜଣଙ୍କର ଗୋଡ଼ ଧୁଅ, ବୁଝିପାରିଲେ? ମୁଁ କହି ଦେଉଛି ଟିକେ, ଜନିତ ସୁଷମାତା ତେର ପର୍ବ ସର୍ଟକଟରେ ପଡ଼ିଯାଉଛି, ମୁଁ ତେର ପର୍ବ। ତୁମେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇଦେଉଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। ଠିକ୍ ଅଛି, ଏଠି ସେମାନେ ଯେଉଁ ପାଦ ଧୋଇଦେଲେ, ଏଥିରେ କ'ଣ ଅସୁବିଧା ହେଲା? ଅସୁବିଧା ପାଦ ଧୋଇବାଟା କଥା କହେ ନାହିଁ, ଅସୁବିଧା ହେଉଛି ପ୍ରେଜିଙ୍ଗ, ପ୍ରେଜିଙ୍ଗର କଥା ଚାଲିଛି। ପ୍ରଥମେ ପାଦ ଧୋଇବା ବିଷୟ ବି ଆପଣ, ମୁଁ କହିଲି ପାଦ ଧୁଆ ହେଲେ ପଇସା ଦେଲେ, ପ୍ରଥମେ ପାଦ ଧୋଇବା କଥା ଆମେ, ଏଇଟା ଗୋଟେ ଡିବେଟ୍। ପାଦ ଧୋଇ ପାରିବେ ସେମାନେ? ଶୁଣ ଶୁଣ ଶୁଣ, ମୁଁ କହିବା ପାଇଁ ଚାହୁଁଛି, ସିଲୁ ଭାଇ ଗୋଟେ ଡେ ବାହାର କରନ୍ତୁ, ଆଉ ସେ ଡେରେ ମୋତେ ଇନଭାଇଟ୍ କରନ୍ତୁ, ଯେମିତି ସେ ବାଇବଲ ଖୋଲିକି ରେଫରେନ୍ସ ଦେଉଛନ୍ତି, ମୁଁ ବି ବାଇବଲ ଖୋଲିକି ରେଫରେନ୍ସ ଦେବି, ତ ଆମେ ପରସ୍ପର ଗୋଟେ ଭିଡ଼ିଓ ବନାଇବୁ, ବୋଲେ ପରସ୍ପର ଗୋଟେ ଟପିକରେ କଥା ହେବା, ଆଉ ସାରା ଓଡ଼ିଶା ବି ଦେଖିବ ଯେ ବର୍ତ୍ତମାନ ଯେଉଁ ଘଟଣାରେ, ଏବେ ବର୍ତ୍ତମାନ ଯେଉଁ ଘଟଣା, ତ ବର୍ତ୍ତମାନ ଯେଉଁ ଘଟଣାରେ ନାହିଁ କି ସେ ଓପେନଲି ଭିଡ଼ିଓ ବନାଇକିନା କରୁଛନ୍ତି, ତ ଦିସ୍ ଇଜ୍ ନଟ୍ ଏ ଗୁଡ୍, ଏଇଟା ହେଉଛି ଗୋଟେ ଗୁଡ୍ ୱେ ନାହିଁ। ତେଣୁକରି ଆମେ କଥା ହେବା ଏ ବିଷୟରେ, ଯାହା ବି ତମେ ରଖୁଛ, ଯାହା ବି ତମେ ବାଇବଲ ରଖୁଛ, ଓକେ, ସେ କେତେ ଦୂର ଡିସଏଗ୍ରି ଏଗ୍ରି ହେଇହବ, ତ ସେଟା ସେତେବେଳେ ଜଣାପଡ଼ିବ ଯେତେବେଳେ ମୁଁ ବି ରଖିବି। ବର୍ତ୍ତମାନ ମୋ ପାଖରେ ବାଇବଲ ନାହିଁ, ବର୍ତ୍ତମାନ ମୋର ଡାଇରୀ ନାହିଁ, ତ ବର୍ତ୍ତମାନ ଆପଣଙ୍କ ଘରକୁ ଆମେ ଆସିଛୁ, ଆପଣ ଚାହିଁଲେ ବାଇବଲ କାଢ଼ିପାରିବେ। ଆପଣ ବାଇବଲ ଆମକୁ ଯୁକ୍ତିତର୍କ କରିବା ପାଇଁ ଅନୁମତି ଦିଏ କି? ପ୍ରଥମ ବିଷୟ ଆମେ ଜାଣିବା, ଡିଭାଇଡ୍ କରିବାକୁ ଦିଏ? ପାଉଲ ଡିବେଟ୍ କରୁଥିଲେ ପ୍ରଭୁଙ୍କ ଛାମରେ, ପୁସ୍ତକ 4:10, ପ୍ରଭୁଙ୍କ ଛାମରେ ଆପଣ ଆପଣଙ୍କୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ହେ ଭାଇମାନେ, ତୁମେମାନେ ପରସ୍ପର ଗ୍ଲାନି କର ନାହିଁ। ଯେ ଭାଇର ଗ୍ଲାନି କରେ କିମ୍ବା ଭାଇର ବିଚାର କରେ, ସେ ବ୍ୟବସ୍ଥାର ଗ୍ଲାନି କରେ ଓ ସେଥିର ବିଚାର କରେ। କିନ୍ତୁ ତୁମେ ଯଦି ବ୍ୟବସ୍ଥାର ବିଚାର କର, ତାହେଲେ ତୁମେ ପରସ୍ପର ପାଳନକାରୀ ନ ହୋଇ ସେଥିର ବିଚାରକର୍ତ୍ତା ଅଟ। ବ୍ୟବସ୍ଥାଦାତା ଓ ବିଚାରକର୍ତ୍ତା ଜଣେ ମାତ୍ର, ସେ ରକ୍ଷା ଓ ବିନାଶ କରିବାକୁ ସମର୍ଥ, କିନ୍ତୁ ପ୍ରତିବାସୀର ବିଚାର କରୁଅଛ ଯେ ତୁମ୍ଭେ ତୁମେ କିଏ। ସେମାନେ ଆସିକି ଯୀଶୁଙ୍କୁ ଜବରଦସ୍ତ ମାନେ ଇଏ କରୁଥିଲେ, ଡିବେଟ୍ କରିବା ପାଇଁ, ଯେତେବେଳେ କହୁଛ ମୋ ନାମ ଧରିକି। ପ୍ରଥମେ ଶୁଣ ତ ଭାଇ, କଥା ନ ସରୁ ଆପଣ କହିଦେଉଛନ୍ତି, ବୁଝିପାରିଲେ? ଯୀଶୁ କେବେ ବି କାହା ସହିତ ଡିବେଟ୍ କରିନାହାନ୍ତି, ଜବରଦସ୍ତି ସେମାନେ ଆସିକି ପ୍ରଶ୍ନ ଉତ୍ତର କରୁଥିଲେ ବୋଲି ଯୀଶୁ କରୁଥିଲେ କି ସେମାନେ ଆସି କରୁଥିଲେ? ଯେଉଁମାନେ ବି ଯୁକ୍ତି କରୁଥିଲେ ସେମାନେ ଆସି କରୁଥିଲେ, ସେମାନେ ଚାହୁଁଥିଲେ ଯୁକ୍ତି କରିବାକୁ। ତାର ଅର୍ଥ ସେମାନେ କିଏ ଥିଲେ? ସାଧୁସି ପାରୁଛି, ଆପଣ ସାଧୁସି ପାରୁଛି କି? ଆପଣ ସାଧୁସି ପାରୁଛି କି? ଜାଣି ନା, ଯାହା ବି ଭାଇ କାଇଁ ଯୁକ୍ତି ତର୍କ କରିବେ ଭାଇ? ଯାହା ବି ଭାଇ କର, ଦେଖନ୍ତୁ ଏଠି ଲେଖା ହେଇଛି, ଲେଖା ହେଇଛି ପ୍ରେରିତ ପୁସ୍ତକ 8:15:2 ରେ ଲେଖା ହେଇଛି, ୱେନ୍ ପାଉଲ ଆଣ୍ଡ ବର୍ନାବାସ୍ ହାଜ୍ ଏ ମେଜର ଆର୍ଗୁମେଣ୍ଟ ଆଣ୍ଡ ଡିବେଟ୍ ୱିଥ୍ ଦେମ୍, ଦେମ୍ ବୋଲେ ସେମାନେ ମଧ୍ୟ ଜିହୁଦୀ ମାନେ, ଆଇ ଥିଙ୍କ ଜିହୁଦୀ ମାନେ, ବୁଝିଲେ? ହଁ, ଜିହୁଦୀ ମାନେ କିଏ? ସେଟା ସାଧୁସି ଫାରୁସି ମାନେ, ସେମାନେ ଡିବେଟ୍ କରୁଥିଲେ। ଆପଣ ସାଧୁସି ଫାରୁସି ପାଉଲ କରିଲେ କି ନାହିଁ? ପାଉଲ ପାଉଲକୁ ସେମାନେ ଜବରଦସ୍ତ ଯୀଶୁଙ୍କ ପରି ଭୁଲ ଧରିବାକୁ ପଛରେ ପଡ଼ିଥିଲେ, ବୁଝିଲେ କି ନାହିଁ ଭାଇ? ଦେଖ ସିଲୁ ଭାଇ, ମୋର ଆଗରୁ କହୁଛି ଆପଣଙ୍କ ସହିତ ମୋର ପର୍ସନାଲ ଦୁଶ୍ମନୀ ନାହିଁ, କିନ୍ତୁ ବାଇବଲ ତ ଆପଣ ପାଲୁଛନ୍ତି ଭାଇ, ଦୁଶ୍ମନ କରୁଛନ୍ତି, ବାଇବଲ ତ ନାହିଁ ବୋଲୁଛନ୍ତି, କିନ୍ତୁ ସିଲୁର ନାଁ ଧରି ଧରି ଭଣ୍ଡ କହୁଛନ୍ତି, ଏଇଟା ଉଚିତ ନୁହେଁ। ଆପଣଙ୍କ ଯଦି ସିଲୁର ସହିତ ଯଦି ଦୁଶ୍ମନତା ନାହିଁ ବୋଇଲେ, ଆପଣ ସିଲୁର ନାଁ ହିଁ ନେବା କଥା ନାହିଁ, ବାକ୍ୟକୁ ନେଇକି ସିଲୁର ପ୍ରଚାରକୁ ନେଇକି ଆପଣ କହିବା, ସେ ବୁଲାଇ ବଙ୍କାଇକି କଥା କହିବାର ମୋତେ ଜଣା ନାହିଁ, ମୁଁ ଟିକେ ଡାଇରେକ୍ଟ ଲୋକ, ତ ଡାଇରେକ୍ଟ ଲୋକ ସେଇଟା ହିଁ ତ ଆମେ ବି ଡାଇରେକ୍ଟ, ଆମେ ଯଦି ଆପଣଙ୍କ ଉପରେ ଡାଇରେକ୍ଟ ହେଇଯିବୁ ବୋଇଲେ କି ଲାଭ ଆମେ ଖ୍ରୀଷ୍ଟିଆନ ହେଇକି? କୁହନ୍ତୁ, ଦେଖ ଆପଣ ଭଣ୍ଡ କହିବେ ମୁଁ ଭଣ୍ଡ କହିବି, କି ଲାଭ ଆମେ ଖ୍ରୀଷ୍ଟିଆନ ହେଇକି? ସେଥିପାଇଁ ଡାଇରେକ୍ଟ ସମସ୍ତେ ପିପୁଲ ଜାଣନ୍ତୁ, ଭଲ ମନ୍ଦ ଚିନ୍ତା କରିବାର ଜ୍ଞାନ ଆଉ ବିବେକ ପ୍ରଭୁ ଆମକୁ ଦେଇଛନ୍ତି। ଡାଇରେକ୍ଟ ବୋଇଲେ ସେଟା ହାଫ ମୁଡ଼ିଆ ଲୋକମାନଙ୍କର ପରି କଥାଟା ହେଇଯିବ, ଆପଣ ସେମିତି ଡାଇରେକ୍ଟ ହେବେ ମୁଁ ଡାଇରେକ୍ଟ ହେବି, କି ଲାଭ? ଦେଖ ସମସ୍ତେ ଆପଣଙ୍କ ବିଷୟରେ ଭିଡିଓ ବନାଇଲେ, ବାକି ନା ନେଇ ନାହାନ୍ତି, ମୁଁ ଟିକେ ନା ନେଲି, ସେଥିପାଇଁ ମୋତେ ସେଟା ଭୁଲ ହେଇଛି। ବୋଲେ ଆଜି ଯାଏ ଗୋଟେ ବର୍ଷରୁ ବନାଉଛନ୍ତି, କେବେ କହିଥିଲି କି ମୁଁ ନାଇଁ, କିନ୍ତୁ ଆଜି କାହିଁକି କହ ମୋତେ ଯେ, ଯଦି ବା ମୋତେ ଲାଗୁଛି କି ନାହିଁ ମୋତେ ତମେ ଫାଲ୍ସ ପ୍ରିଚିଂ କରୁଛ ବୋଲି, ତ ଫାଲ୍ସ ପ୍ରିଚର ମାନଙ୍କ ନାଁ ନେବା ପାଇଁ ମୁଁ ଡରିବି କାହିଁକି? କହ ଆପଣ ପରଫେକ୍ଟ ହେଇଥିବେ ବୋଲି ଏକା ଅନ୍ୟର ଭୁଲ ଧରବେ ଏଇ ଯୋଉ କଥାରେ, ଏଇ ଡକ୍ଟ୍ରିନ୍ରେ? ଏ ବି ଆମେ ପରଫେକ୍ଟ ନୁହଁ ଭାଇ, ବୁଝିପାରିଲେ?
ଆପଣ ଅନ୍ୟର ବିଚାର କର ନାହିଁ ବୋଲି ଡାଇରେକ୍ଟ ଡାଇରେକ୍ଟ ଯୀଶୁ କହିଛନ୍ତି। ଯୀଶୁ ନିଜେ କହୁଛନ୍ତି ମୁଁ କାହାର ବିଚାର କରିବାକୁ ଆସି ନାହିଁ। ତାର ଅର୍ଥ ଆପଣ କିଏ ବୋଲି ଭାବୁଛନ୍ତି? ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ଆମେ ଦେଖିବା ବୋଲେ ସେ ଯୁଗର ସାଧୁ ସିପାରୁଷି ମାନଙ୍କ ପରି ଏ ଯୁଗର ଯାହା ବି କେମିତି କହିବି ଯାହା ବି କହିପାର ନାଇଁ ସେମିତି ନୁହେଁ ଭାଇ। 23:24 ଟିକେ ପଢ଼ିଦିଅ, ଦ୍ୱିତୀୟ ତିମୋଥୀ 2:23-24। ଅଜ୍ଞାନୀ ଓ ମୂର୍ଖ ମାନଙ୍କର ଯୁକ୍ତିତର୍କ ଯେ ବିରୋଧ ଜନ୍ମାଏ, ଏହା ଜାଣି ସେହି ସବୁ ଆଗ୍ରହ କର। ପ୍ରଭୁଙ୍କର ଦାସ ବିରୋଧ କରିବା ଉଚିତ ନୁହେଁ, ମାତ୍ର ସମସ୍ତଙ୍କ ପ୍ରତି କୋମଳ ଶିକ୍ଷା ଦେବାର, ନିପୁଣ ଓ ସହିଷ୍ଣୁ ହେବା ଏବଂ ବିରୋଧ କରୁଥିବା ଲୋକମାନଙ୍କୁ ମୃଦୁ ଭାବରେ ଉପଦେଶ ଦେବା ଉଚିତ। ବାସ୍ ହେଲେ ପ୍ରଭୁଙ୍କ ଦାସ ବିରୋଧ କରିବା ଉଚିତ ନୁହେଁ ବୋଲି ଲେଖା ହେଇଛି। ହେଲେ ଆପଣ ପ୍ରଭୁଙ୍କ ଦାସ ନା ସୈତାନର ଦାସ? ନିଶ୍ଚିତ ପ୍ରଭୁଙ୍କର ଦାସ, ତ ଆପଣ କାହିଁ ବିରୋଧ କରୁଛନ୍ତି? ତିତୋସ 3:9 ପଦ ବିରୋଧ କେମିତି କରୁନାହାନ୍ତି? ସିଲୁ ଭଣ୍ଡ ଶିକ୍ଷା ଦେଉଛି, ତାର ଟ୍ରୁ ଦେଉଛି, ଟ୍ରୁ ଦେଉଛି। ତିତୋସ 3:9 ପଦ ମୁଁ ଖୋଜୁଥିଲି, ଟିକେ ଏଇଟା ଗୋଟେ ପଢିଦେବା। କିନ୍ତୁ ବିତଣ୍ଡା ବାଦାନୁବାଦ ବଂଶାବଳୀ ବିରୋଧ ଓ ବ୍ୟବସ୍ଥା ବିଷୟକ ବାଗ ଯୁଦ୍ଧରୁ ବ୍ୟବସ୍ଥା ବିଷୟକ ବାଗ ଯୁଦ୍ଧରୁ ଅନ୍ତର ହୁଅ, କାରଣ ସେହି ସବୁ କ୍ଷତିଜନକ ଓ ଅସାର। ବୁଝିପାରିଲେ ଭାଇ? ଏଇଟା ଟିକେ ଭଲରେ ପଢ଼ନ୍ତୁ ଯେ ବାଇବଲ କେବେ ବି ଡିବେଟ୍ କରିବା ପାଇଁ ଅନୁମତି ଦିଏ ନାହିଁ। ମୁଁ ନିଜେ ବାଇବଲ ରେଫରେନ୍ସ ଦେଲି ଭାଇ, କିନ୍ତୁ ଯେହେତୁ ପୁସ୍ତକ 15,000 ପାଉଲ ନିଜେ ଡିବେଟ୍ କରୁଛନ୍ତି। ପାଉଲ କାହା ସହିତ କରୁଛନ୍ତି? ସାଧୁସି ପାରୁଛି ମାନଙ୍କ ପାଇଁ। ଆପଣ ସାଧୁସି ପାରୁଛି କି? ସେମାନେ ଜବରଦସ୍ତ ଆସିକି ପାଉଲ ସହିତ ଯୁକ୍ତି କରୁଛନ୍ତି, ସେଥିପାଇଁ ସେଙ୍କ ବିଷୟରେ ଯୁକ୍ତି ସେଥିପାଇଁ ସେ ଏନ୍ସାର ଦେଉଛନ୍ତି, ସେ ସେମାନଙ୍କୁ ଯୁକ୍ତିତର୍କ ଇଏ କରୁନାହାନ୍ତି। ସାଧୁସି ପାରୁଛି ମାନେ ଆସିକି ଆପଣ ସାଧୁସି ପାରୁଛି କି ଯେ ଆପଣ ଡିବେଟ୍ କରିବାକୁ ଚାହୁଁଛନ୍ତି? ବାଇବଲକୁ ନେଇକି ଯୁକ୍ତିତର୍କ, ବାକ୍ୟକୁ ନେଇକି ଯୁକ୍ତିତର୍କ କରିବା ପାଇଁ ବିଲକୁଲ ଷ୍ଟ୍ରିକ୍ଟଲି ଆମକୁ ପ୍ରୋହିବିଟେଡ୍ କରାଯାଇଛି ନାଇଁ କି? ଦ୍ୱିତୀୟ ତିମୋଥୀରେ ବି ପଢ଼ିଲୁ, ଆଉ ଗୋଟେ ପଦକୁ ନେଇକି ଆପଣ ଯଦି ସେ ପଛ ପଟେ ଦୌଡ଼ିବେ ସେ ସାଧୁସି ଫାରୁସି ମାନଙ୍କ ସହିତ ସେ ଇଏ କଲାଟା ବୋଇଲେ ସେମାନଙ୍କ ପରି ଆମେ ହେବାକୁ ଚାହୁଁଛୁ କି? ଯୁକ୍ତିତର୍କ କରାଇବାକୁ ସେମାନେ ଯୁକ୍ତି କଲେ ଆମେ କାହିଁକି କରିବୁ ନାହିଁ ବୋଇଲା ପରି ହେଉଛି କି ନାଇଁ? ଏଇଟା ଗୋଟେ ପାଉଲ ଆଉ ସାଧୁସି ମାନେ ଯୁକ୍ତିତର୍କ କଲେ ଆମେ କାହିଁକି କରିବୁ ନାହିଁ ପରି ହେଉଛି କି ନାହିଁ? ଏଠି ଆଉ ଖ୍ରୀଷ୍ଟପ୍ରେମ ରହିଲା କେଉଁଠି? ଚଳିତ ପୁସ୍ତକ 15,000 ଘଟଣା ଯେତେବେଳେ ପଢ଼ିବେ, ଚଳିତ ପୁସ୍ତକ 15,000 ଘଟଣା ମୁଁ ଇଂଲିଶରେ ପଢୁଛି, ଲେଖା ହେଇଛି 15:2 ଲେଖା ହେଇଛି। ହ୍ୱେନ୍ ପାଉଲ ଆଣ୍ଡ ବର୍ଣ୍ଣବାସ୍ ହାଡ୍ ଏ ମେଜର ଆର୍ଗୁମେଣ୍ଟ ଆଣ୍ଡ ଡିବେଟ୍ ୱିଥ୍ ଦେମ୍ ଦ ଚର୍ଚ୍ଚ, ଡିବେଟ୍ ୱିଥ୍ ଦେମ୍ ଲେଖା ହେଇଛି, ଡିବେଟ୍ ଆଣ୍ଡ ଆର୍ଗୁମେଣ୍ଟ ଆର୍ଗୁମେଣ୍ଟ ସେମାନେ ଆର୍ଗୁମେଣ୍ଟ ଆଉ ଡିବେଟ୍ କଲେ ଯେ ସେମାନଙ୍କ ପରି ଆମେ ବି କଲେ ଭଲ କି ନାଇଁ? ଯଦି ବା ତମକୁ ଲାଗୁଛି ଯୀଶୁଙ୍କୁ ଯେମିତି ଭୁଲ ଧରିବା ପାଇଁ ସାଧୁ ସିପାରୁଷି ମାନେ ପଛରେ ପଡ଼ିଥିଲେ, ସିଲୁର ଭୁଲ ଧରିବାକୁ ଆପଣ ପଛରେ ପଡ଼ିଛନ୍ତି। ଶିଷ୍ୟ ମାନଙ୍କ ନିକଟକୁ ଯାଇ ତୁମେ ଡିସାଇଡ୍ କର ବୋଲି ସେମାନେ ସ୍ଥିର କଲେ, ସେମାନଙ୍କୁ ଶିଷ୍ୟ ମାନଙ୍କ ନିକଟକୁ ପଠାଇ ଦେଖ। ଏଥିରେ ପାଉଲ ବର୍ଣ୍ଣବାଙ୍କ ବର୍ଣ୍ଣବା ଓ ଆପଣ ମାନଙ୍କର ମଧ୍ୟରୁ ଆଉ କେତେକ ଜଣ ଏହି ପ୍ରଶ୍ନ ଘେରି ଜେରୁସାଲାମକୁ ପ୍ରେରିତ ଓ ପ୍ରାଚୀନ ମାନଙ୍କ ନିକଟକୁ ଯାଆନ୍ତୁ ବୋଲି ସ୍ଥିର କଲେ। ଆପଣ ସେଟା ଗୋଟେ ପଦକୁ ପଢ଼ନ୍ତୁ ନାହିଁ, ଆମେ ଅନେକ ପଦ ଦେବୁ ଯେ ଡିବେଟ୍ କର ନାହିଁ କି ଯୁକ୍ତିତର୍କ କର ନାହିଁ ବୋଲବାଟା, ବୁଝିପାରିଲେ? ଆପଣ ବି ଦେବେ ଆମେ ବି ଦେବି, ହେଲେ ସେଥିରେ ଫାଇଦା କଣ ହବ? ଆପଣ ବି ଦଉଥିବେ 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 ପଦ ପର୍ବ ଦଉଥିବେ, ଆମେ ବି ଦଉଥିବୁ ଦଉଥିବୁ, ଭାଇ ଆମେ ଅନ୍ୟମାନଙ୍କ ପାଇଁ ଗୋଟେ ଦୁଃଖର କାରଣ ହେବା, ବୁଝିପାରୁଛନ୍ତି? ଡିବେଟ୍ ଫିବେଟ୍ କାମ ଛାଡ଼ି ଦିଅନ୍ତୁ, ଯୁକ୍ତିତର୍କ କରବାର ନାହିଁ। ଆପଣ କାହାର ବିରୋଧରେ ଭିଡ଼ିଓ ବନା, କାହାର ବିରୋଧ ବନାନ୍ତୁ ମନ ବିନାନ୍ତୁ, ମୋ ସେବା କାର୍ଯ୍ୟ ବିରୋଧରେ ବନାନ୍ତୁ ନାହିଁ, ମୋତେ ପ୍ରଭୁ ବିଚାର କରନ୍ତୁ। ଆପଣ ପ୍ରାର୍ଥନା କରନ୍ତୁ ପ୍ରଭୁ ସିଲୁକୁ ପରିବର୍ତ୍ତନ କରିଦିଅ, ଆପଣ ଯଦି ମୋତେ ଭଲ ପାଆନ୍ତି ଭାଇ ବୋଲି ଯଦି ଆପଣ ସିଲୁ ଭାଇକୁ ପ୍ରେମ କରୁଛନ୍ତି, ସିଲୁ ଭାଇ ଭୁଲ ପଥରେ ଅଛନ୍ତି ବୋଲି ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ ପ୍ରଭୁ, ତାକୁ ବଦଲା ଅନୁଯୋଗ ବି କରିବାକୁ ଲେଖା ହେଇଛି ଭାଇ, ଅନୁଯୋଗ ବି କରିବାକୁ ଲେଖା ହେଇଛି। ଆମେ ପ୍ରାର୍ଥନା କରୁନୁ, ମୋର ଆଣ୍ଠୁ ଦେଖେଇବି ବୋଲେ ଏଡେ ଏଡେ ଘା ହେଇଛି ଭାଇ, ସେଟା ଆପଣ ଭାବନ୍ତୁ ନାହିଁ ଆମେ ପ୍ରାର୍ଥନା କରୁନୁ ବୋଲି ଆପଣଙ୍କୁ ଲାଗୁଛି ଯେ ମୋ ବିରୁଦ୍ଧରେ ଯଦି ବିଡ଼ମ୍ବନା ନାହିଁ ଆପଣ ବାଇବେଲ ପୁସ୍ତକ ବନ୍ଦ କରିଦିଅନ୍ତୁ। ଯଦି ଆଚ୍ଛା ଆମେ ବାଇବେଲ ଏଥିପାଇଁ ପ୍ରଚାର କରୁଛୁ ଯେ ଅନ୍ୟମାନେ ଆମ ବିରୋଧରେ ବିଡ଼ମ୍ବ ନା, ନାଇଁ ସେମିତି ନାହିଁ କହିବାର ଅର୍ଥ ଏହା ଅଟେ ଯେ ମୁଁ ଆଗରୁ ବି କହିଛି ଦିସ୍ ଇଜ୍ ଆୱର ମିନିଷ୍ଟ୍ରି ବୋଧେ, ଆଉ ଅନ୍ୟମାନଙ୍କ ବିରୋଧରେ ଭିଡ଼ିଓ ବନେଇବା ଅନ୍ୟମାନଙ୍କୁ ନାହିଁ, ଫାଷ୍ଟ ଡକ୍ଟ୍ରିନ୍ରୁ କଲିସିଆକୁ ବଞ୍ଚାଇବାଟା ଆମର ଅଛି ଏଇଟା। ଯଦି ତମ ଡକ୍ଟ୍ରିନ୍ ଟ୍ରୁ ଅଛି ଫାଷ୍ଟ ଆପଣଙ୍କୁ କଲିସିଆକୁ କିଏ ମାନେ ଇଏ କରିବା ପାଇଁ କଲିସିଆ ବୋଲି କହିଲେ ସମସ୍ତଙ୍କ କଲିସିଆ କହୁଛୁ ଆମେ, ସମସ୍ତଙ୍କର କଲିସିଆକୁ ଆପଣ ଜଣକୁ ବିରୋଧ କରି କରି ମାନେ ବାଇବଲର ବିରୋଧରେ ଯୁକ୍ତିତର୍କ କରି କରି କେତେଟା କଲିସିଆ ବଞ୍ଚାଇଛନ୍ତି କୁହନ୍ତୁ,
আজি যায় সিলু ভাই কু বিরোধ করি কেতেটা কালিসিয়া বঞ্চাইছন্তি বহুত লোক আসি কইলে ভাই গোটে না না গোটে গোটে গাঁর না কোন কো গাঁর লোক কো বঞ্চাইছন্তি কম সে কম আমি যাই কি সেটি টিকে শুনবো বুঝবো নাই আপনক পাক্কু যদি আসিছো আমি সে মণ্ডলীর লোক মান কো কাই কি মিশি জীবু নাই কিন্তু সে মণ্ডলীর সব লোক মানে সব সদস্য মানে মো বিরোধে ভিডিও বনাইতিবারু বঞ্চিত হইতিবার আছে বঞ্চিত মানে সেমানকর কইলে যে যাও গোটে ভিডিও বনাইলো যুদ্ধরা কি আমি সত্য এবং মিথ্যা জানি সব মণ্ডলী কইলা হ্যাঁ আমো মণ্ডলী নাই কি আউ তো মণ্ডলী রে আমি আসি কিলো কি যে আপন ভিডিও বনাইলে সেমানে কি কত মূর্খ লোক ন হইতিবে যে যা হউ আমি বঞ্চি গলু সিলু ভাই তার তার তো সিলু ভাই পত্র পড়িছিলে সেমানে তোমকু ছাড়ি দেকি তড়ু তুমি সিলু ভাই কু বিরোধ করি কি তুমি তাকু বঞ্চাই দেলো পার্সোনালি কইবাটা নাই মোর কই অর্থ তো বিবলিক্যাল নাই তো আপন যদি ট্রু বলি ভাবছন সিলু ভাই আপনকু যদি ট্রু পর লাগুছে ডক্ট্রিনটা যে তো বাইবেল সমস্তঙ্কর না ভাই রোমান ক্যাথলিক ভাবুছি আমর শিক্ষা ঠিক ট্রু বলি হ্যাঁ মার্থমা ভাবুছি আমার শিক্ষা ট্রু ঠিক বলে লুথরান মানে কোজন্তি আমার শিক্ষা ঠিক বলে সেই ভাই লুথরান রচন্তি পেন্টিকোস্ট ভাবুছন্তি আমার শিক্ষা হি ট্রু বলি পেন্টিকোস্টাল রচন্তি আপনকো কোন খুজে হচি যে আপন এটি সেটি যাই কি সেমানকো বিরোধ করবে মতে লাগুছি মোর শিক্ষা ঠিক মু মো ইয়ে রে অছি আপন জো মন্ডল রচন্তি আপন সেটা ঠিক আপন ঠিক রে থাতো ভাই অন্য মানকো মানে মানে ইনডাইরেক্টলি মতে কইছো না মোর বিষয়ে কিছু বনাও নাই মো বিরোধে কাই বনাই না তুমি গুটে না না মোর বিরোধে কাই বনাই না ভাই তুমি इंडिविजुअली नहीं मु डायरेक्टली कहूची मोर विरोध रे वीडियो काहे की बनाइबो तुमे तमोर कोनो उधार नहीं दिली चोरी कर दिली आपन मो विरोध रे बनाई जदी माने ना ना एटा गोटे अलगा सिस्टम रो स्पिरिट आसी जाउची कथा वार्ता बारो सॉरी आमे जुक्ति तर्क करबार नै आ यदि कथा हो गोटे अलगा स्पिरिट आसी जाउची नै कथा बारो सॉरी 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 मते क्षमा कर दियो ओके ओके ठीक अछि भाई मुकुंद भाई आउ देखो आमे जने अन्य जन कर विरोध हेबार ठीक नै बुझि परछ सेदी भाई तमे तुम काम करी चलो भाई प्रभु को सेवा कार्य पई मु बहुत खुशी जवान पिला माने सेवा कार्य रे रुंती बोली आउ अमुक आमे सेवा कार्य करिया कु दियो आउ तमे केते लोक को विरोध करी करी लोक को बंचेबो बरम जो माने प्रभु को जानी नांदी से मान को बंचौ न आम परी कहबार अर्थ एहा बिजाती मान को पाकु जाके बंचाओ हैला आउ आमे युक्ति तर्क करबार नै सेदी भाई डायरेक्ट आसी की बुझे कहली कहीं आप जो पद देखेबे मुझे पद देखे आपटे पद देखे मुझे पद देखे मुझर भूल स्वीकार करें आपर भूल स्वीकार करें ए द्वारा कौन हो लोक मैंने तो टेकी देवे ए डिबेट करो बोली आम दुईज विरोध होगा कि लाभ अच्छी ना आपण बर नूत आत्मा लाभ करूँ आउ ये सेमती हमतीटा से एमतीटा ये एमती कला सीए सेमती कला ये सब विषय पचरे पड़ ना आदि पढ़वार अच्छी बोले देखो किंतु मोर पछरे पड़ ना ओके कहीं मत मोर सेवा करिया को दियो मोर रास्त कंटा साजिक छिड़ा होबार भल ना आईटा तुम वार्निंग भाव कि धमकी भाव आपड़ कौन भाव चिंता हिसाब से भाव है कहीं आम आम ठार एम कौन झगड़ा झगड़ी कर समय दे पारे ना बोले के डायरेक्ट भिड बनवा समाप्त करदे लोक मैंने कहीं भावे मानने मुकुंद को सिलु डरुची बोल कि आउ काई भावे मुकुंद को सामना कर पार ना सिलु कहीं मुकुंद तार विरोध रही भिड बनाऊ कहीं भावे मोर विश्वास मैंने से मुझे भेटी देवी बोल कि भावली आसलुमा आम ये सहित युक्ति तर्क करवर ना सी मत अनुमति दे मुझ पांच दस मिनट बाहर जाए कथा भाई बोली कहली कि भिड बनबार इंटेनसन ना कि भाई आमको अनुमति नदेवर जबरदस्त मो मोबाइल काढ़ भिड बनैलु कहीं आगामी दिन में आम युक्ति तर्क कहीं आम खुला खुल प्रभु गोटे भोज देते बनवार गोटे वर्ष मोर पचर पड़ी रोमन कैथोलिक विरोध गोटे भी बन आसी भाई
दुनिया रे केते रोमन सारा पृथ्वी रे सबटु दुनिया रे रोमन कैथोलिक लोक ही आछंदी बहुत जल्दी बनेबे आसीबो किंतु मु कहबो काई कि बनेबे पब्लिक को सेवा को बने कि परिवर्तन करि पाबे कि काई कि अपन बनेबे विरोध रे क्रिश्चियन रो अपन रोमन कैथोलिक विरोध रे वीडियो बने कि सेवा को परिवर्तन करि पारिबे कि अपन को परिवर्तन करबा पई बनांतु जने भूल रास्ता जाउ जी ताको परिवर्तन करबा पई बनांतु विरोध रे बनेले कि लाभ हो हां जने सुधा धार्मिक नै बोली तले काई काम क्रिश्चियन लोग मते तांकर विरुद्ध रे तांकर नाम धरि तुई वीडियो बना नाय से बाबू तमे निजे ठिया हे को मोर किछि भूल नाय मो पर लोक के नाय बोल तो वीडियो न बनांतो सेदी कोइ बात नाय कोइ बात तो तमे तमोर भूल को हमें धरि धरि हमें प्रचार करि बोलबो देखो समस्त जीवन रे भूल अछि किंतु मोर कोइबार अर्थ एहा जे गुड बिब्लिकल डॉक्ट्रिन अछि सिद्धांत उठौछि जाकी ख्रिस्टो समाज बिलीव करछ ना खाली तुम पर ख्रिस्टो समाज बिजा बिलीव करछ खाली तुम ग्रुप बिलीव बिलीव करछ सब पेंटिकोस लोग हला नहीं पेंटिकोस लोग का बिलीव करछ नहीं नहीं ठीक है अपन खाली पेंटिकोस लोग का बिलीव करछ सुनो समाज का बिलीव करो ना कि अपन करो सुनो कि लुथरन बिलीव करो ना अपन को टीम खार जो ट्रू अछि ताकु सम्मुख रे आनो भाई मु बारंबार कहू छी सम्मुख रे आनो रे आनो छु भाई कि युक्ति तर्क करबा को बाइबल अनुमति दो नहीं आमे साधु सिफारसी नुए जे आमे पाउलम को परिलोक मानको जेम्स वही को जुक्ति तो रो करिया होछ कि मो पूरा राइट बोली कि तांके भी सेंतिया कहबे मो भी सेंतिया कहबे सीधा बे तो गुटे जते बेले लोक देखिबे हां गुटे डिबेट हौ जे लोक देखन तो जानन तो कुटा ट्रू कुटा फाल्स तमे काहे कि डिबेट करिया पछरे पड़ी छ माने निजो को तमे तमे ठीक अछो सिलु भाई भूल अछि बोली कि मुकुंद ठीक बोली काका देखैबा पा एका करवा को चाहौ छ हो कि नै एक्चुअली डिबेट करवार मकसद कोन तमर को सत्यता कोन सत्यता तमे जानो सत्यता जानबा दरकार जे ते कोडा बाइबल सत्य बाइबल कोन कोची सत्यता विषय रे सिल्लू भाई जो झूठा सिद्धांत रे तीनटी कहउछंती से स्वीकार कर दियंतु वीडियो रे स्वीकार कर दियंतु बंद कर देबी इवन दहरो से मु ट्रिनिटी गॉड को मानुची काई मानबी ट्रिनिटी शब्द ही नाही देखो सुनो दो आपनो देखो ट्रिनिटी शब्द ही नाही आपनो भाई जदी मानिबे नाही तो निश्चित उडे डिबेट हो ए विषय रे काई कि सुनो दो काई कि मानबी मु डिबेट करबी आपनो को सहित सुनो दो मु मानुची पिता को पुत्र को पवित्र आत्मा को हां हैला पिता पुत्र पवित्र आत्मा को मानुची हां हैले मु कोन बाइबल रो लेखा तिलाटा चिरी फिंगी देबी कि भाई नाही किंतु ट्रिनिटी रो डॉक्ट्रिन जो शैली हिसाब रे करा जाय जे से शैली को मु मानु नाही मु पिता पुत्र को मानुची आपण निजे देखि जों सुनो सुनो प्रूफ दियंतु ठीक है सुनो प्रूफ दियंतु ठीक है सुनो देबे प्रूफ देले बहुत लेट हो ठीक है सुनो आपण को नवरंगपुर रो तंतुल खुंटी रे मु मंदिर मानकर देवता माने डाकी छी पिता पुत्र पवित्र आत्मा को रे देखि छ कि नै मु तो वीडियो बने सीटा वीडियो पर देखि छ पिता पुत्र पवित्र आत्मा को मु जदि मानु न थांती पिता पुत्र को ना धरंती नै मु पिता को माने पुत्र को माने पवित्र आत्मा को माने बुझा दे किंतु पिता पुत्र पवित्र आत्मा को नै कि जोटा ट्रिनिटी बोली कि सिद्धांत जो पेंटिकोस्टल लोक बाहर कर छन रोमन कैथोलिक लोक बाहर कर छन सेटा मु माने नै सेमन को तारीख बुझे कि मानिबे नै काई कि पेंटिकोस लोक कि मु कोन रोमन कैथोलिक लोक बुझे मु मानिबी मानु ना मु तो मोर हिसाब रे मु मानु छी बाइबल देखाइबो पड़बो ना हां बाइबल से प्रूफ करबा पड़ियो सेटा को जे तो बाइबल रे प्रचार कोई बाइबल आपन को त ही नै ना हां बाइबल हो क्रिश्चियनिटी क्रिश्चियन समाज रो बाइबल आ ओलेवर वर्ल्ड पाई सेटा तमे मोर गुरु जे मु तुमको प्रूफ करबा पाई आइबी बाइबल को ओलेवर वर्ल्ड रे की कथा कहउ छी वीडियो रे भी आसी झूठा सिद्धांत वाले लोग ने तो कहबा कथा नथिला ना काहे की कहली काहे की से सब आपन जानि छंती ता पछरे आपन को सहित नथिला तापर लास्ट मोर भूल हैला बोली कि मु बहुत शांति श्रृंखला रे कथा हैली डिबेट रे फ्रांसिस भाई सहित थर्ड पर्सन तुम्हें आसिक एंट्री कर देछ आपर सब वीडियो तार विरोध रे बनैतिला त मु भूल स्वीकार कली कि डिलीट कर देछि बुझि पारछंती डिलीट कला पोरे मोर भूल हैला बोली डिलीट कली नले काई कि डिलीट करथांदी किंतु मु निजरो भूल स्वीकार कली किंतु आपन मोर पछरे पड़ी छंती गोटे डेढ़ वर्ष हैला मु केबे भी आपन को पदे भी मु कहि नै किछि नै बुझि पारछ काई कि कहबी मो भाई सहित सामना सामनी कथा हेले पदे मु बुझबी बोले कि मु कहले हैला तो सेबी पाई डिबेट फिबेट करबा नै बाइबल रे नियम माने विरोध करा जाउ छी डिबेट करबाटा को युक्ति तर्क करबाटा को आपण जदि साधु सिमु फारुसी बोले कि सदि स्वीकार करबे मु पाउल हेबी डिबेट करबो बोर नेगर ख्रिस्टान हम डियर काई कने साधु सिमु फारुसी तो माने छाड़ो तो से बाइबल वाक्य चले तांके जा करंतु ओ बोधे एफएम की लिस्ट पे जान नथि तो भाई आपण सिगरेट पियु छंती बोली का को विरोध करछ त एटी गार सिगरेट पियु छंती कि नै सिटा होची आध्यात्मिक स्पिरिचुअल स्पिरिचुअल कथा कोन दो ए जो ए कथा ना ना नहीं ए कथा रे नहीं स्पिरिचुअल कथा कोन कथा रे कथा रे अछि जहार मन जाई कि जणे कहबो काई बुझि पार छन आपण जदि परफेक्ट अछंती क्रिस्टियनिटी चलबो नहीं भाई टाइम ती
ଆପଣ ଯାହା ଯାହା ଇଚ୍ଛା ତାହା ନେଇ ଯୀଶୁଙ୍କୁ ନେଇ ପ୍ରଚାର କରିପାରିବେ ନାହିଁ ଆପଣ ଯାହା ବି ଭାବିକି ପ୍ରଚାର କରୁଛନ୍ତି ରୋମାନ କାଥଲିକ ପ୍ରଚାର କରୁଛି ଲୁଥରାନ ଅଲଗା ପ୍ରଚାର କରୁଛି ପ୍ରଚାର କରୁଛି ଲୋକଙ୍କୁ ମନା କରୁଛନ୍ତି ଆପଣ ସିଲୁ ଭାଇ ଆପଣଙ୍କ ସାମ୍ନା କରିପାରିବ ନାହିଁ ବୋଲି ଆପଣ ହୁଏତ ଭାବୁଥିଲେ ସେଥିପାଇଁ ଆପଣ ସିଲୁ ଭାଇର ପଛରେ ପଡିଛନ୍ତି ଏଟା କର ନାହିଁ ଆପଣ ଜିଏଲସି ବିରୋଧରେ ପ୍ରଚାର କରିପାରିବେ ନାହିଁ ଜିଏଲସି ବାଲା ଯେତେବେଳେ ଯଦି ବାଇବେଲକୁ ନେଇକି ଆଚ୍ଛା ଜିଏଲସି ସାଧୁ ଶିବାରସୀ ମାନଙ୍କ ପରେ ଅନ୍ୟ ମାନଙ୍କର ଭୁଲ ମାନେ ଦେଖିକି ଆପଣ କାହିଁକି କହିପାରୁଛନ୍ତି ମତେ ଆପଣଙ୍କ ସହିତ ଆମେ ପ୍ରେମର ସହିତ କହୁଛୁ ଯେ ପ୍ରିୟ ଭାଇ ହିସାବରେ କହୁଛୁ ଆପଣ ଅନ୍ୟମାନଙ୍କର ଭୁଲ ଧରିବା ଅପେକ୍ଷା ଆପଣ ଭୁଲ ନିଜେ ସୁଧରନ୍ତୁ ହେଲା ଆଉ ନିଜେ ସୁଧରନ୍ତୁ ଆଉ ନୂତନ ଆତ୍ମଲାଭ କରିକି ଆପଣ କହୁଛନ୍ତି ମୁଁ ଅନ୍ୟର ବିରୋଧରେ ଭିଡିଓ ବନେଇବି ଏକା ବୋଲିକି ହେଲେ ଆପଣ ବନାନ୍ତୁ କିନ୍ତୁ ମୁଁ କହୁଛି ଯେ ମୋତେ ମୋ ଲାଇନ୍ରେ ଖୁସିରେ ଯିବାକୁ ଦିଅନ୍ତୁ ହେଲା ମୋ ସେବା କାର୍ଯ୍ୟରେ ଆପଣ କଣ୍ଟା ସାଜନ୍ତି ନାହିଁ ଆଉ ଯଦି କଣ୍ଟା ସାଜିବେ ବୋଇଲେ ମୁଁ ଓପେନ୍ଲି ଭିଡ଼ିଓରେ କହିଦେଉଛି ଏଇଟା ଆମ ଦୁଇ ଜଣଙ୍କ ପାଇଁ ଭଲ ହେବ ନାହିଁ ଓପେନ୍ଲି କହିଦେବି ହେଲା ଆପଣ ଏଇଟା ଧମକୀ ଭାବନ୍ତୁ ୱାର୍ଣ୍ଣିଂ ଭାବନ୍ତୁ ଯାହା ବି ଭାବନ୍ତୁ ହସନ୍ତୁ ନାହିଁ ହସିବା ହସିଲେ ତ ଆମେ ବି ହସି ଜାଣୁଛୁ ଆମେ ଏଟା ସିରିୟସଲି ଆମେ କହୁଛୁ ସିରିୟସଲି କହୁଛୁ ଇନଡାଇରେକ୍ଟଲି କହୁ ନାହିଁ ଏଟା ଭଲ ହେବ ନାହିଁ ବୋଲି ସେ ସବୁ କଣ ହେବ କଣ ଭଲ ହେବ ନାହିଁ ବୋଲି ମାରିଦେବି ନହେଲେ ଏଥିରେ କେସ୍ କରିଦେବି ସତ୍ୟ ପାଇଁ ଜୀବନ ଦେବା ପାଇଁ ଆସିଛୁ ଯୀଶୁଙ୍କୁ ପଚାର କରିକି ଜଗତକୁ ଯାଇକି ତମେ ମାନେ ବାକ୍ୟ ପ୍ରଚାର କର ମୁଁ ତମମାନଙ୍କୁ ଯୋଉ ଯୋଉ ଆଜ୍ଞା ଦେଇଛି ଶିକ୍ଷା ଦେଇକି ଯଦି ଏମିତି ଚାହୁଁଛ ତା ବାଇବଲରୁ ଦୟାକରି ଭର୍ସ କଟ୍ କରନ୍ତୁ ନାହିଁ ଚାହୁଁଛନ୍ତି ବାଇବଲକୁ ଭର୍ସ କଟ୍ କରନ୍ତୁ ନାହିଁ ଆମେ ବର୍ଷ କୋଟ କରିବୁ ଆମକୁ ଯେମିତି ବୁଝୁଛୁ ଆମେ ଯେତେ ପ୍ରଭୁ ବୁଦ୍ଧି ଦେଇଛନ୍ତି ସେମିତି ଆମେ କରିବୁ ଆପଣ ଯେମିତି ବୁଝିଲେ ମାନେ ବାଇବେଲ କୋନଟା ବୁଝାଉଛି ଆପଣଙ୍କୁ ସେଟା ଏଇଟା ତ ଭାଇ ଆପଣ ବାଇବେଲ ଯୋଉଟା ବୁଝିଲେ ସେଟା ଠିକ କିନ୍ତୁ ବାଇବେଲ କଣ ବୁଝାଇବାକୁ ଚାହୁଁଛି ସେଟା ଜାଣିପାରୁନାହାନ୍ତି ଆପଣ ଆମକୁ ବୁଝାନ୍ତୁ ନାହିଁ ନା ବାଇବେଲ ଆମକୁ ବୁଝାଇବାକୁ ବାଇବେଲ ରିଫରେନ୍ସ ଦେଉଛି ନା ଆପଣ ଆମକୁ ବୁଝାନ୍ତୁ ବାଇବେଲ ଯେମିତି ଅଛି ବାଇବେଲକୁ ସେମିତି ନ ବୁଝି ବାଇବେଲକୁ ଆପଣଙ୍କର ତାରିକାରେ ବୁଝିଛନ୍ତି ସେଟା ହଉଛି ସବୁଠୁ ବଡ ମିସ୍ ଲୁଥରାନ ମାନେ ସେମିତି ବୁଝିଛନ୍ତି ରୋମାନ କାଥଲିକ ମାନେ ସେମିତି ବୁଝିଛନ୍ତି ପେଣ୍ଟିକୋଷ୍ଟାଲ ମାନେ ସେମିତି ବୁଝୁଛନ୍ତି ଆପଣ କେତେ ଲୋକଙ୍କୁ ବୁଝାଇଛନ୍ତି ଆପଣ କେବଳ ସିଲୁ ଭାଇର ପଛରେ ପଡିଛନ୍ତି ବୁଝିପାରିବେ ଆପଣ ସେମିତି କରନ୍ତୁ ନାହିଁ ଆଉ ଭଲ ନାହିଁ ମୁଁ ଓପେନ୍ଲି କହିଲି ଏଟା ଭଲ ହେବ ନାହିଁ ପ୍ରଚାର କାମ କରିକି ଅନ୍ୟମାନଙ୍କର ଜୀବନ ବଞ୍ଚାଇବାର କାମ କରୁଛି ସେଠି ଯଦି ଜଣେ ମୋର ବାଧାର ସୃଷ୍ଟିର କାରଣ ହେବ ବୋଇଲେ ସେଇଦିନ ମୋର ମାଇଣ୍ଡ ଆବସେଣ୍ଟ ଇଭେନ୍ ଯୀଶୁ ଖ୍ରୀଷ୍ଟ ପବିତ୍ର ହେଇକି ସୁଦ୍ଧା ବିରକ୍ତ ହେଲେ ଆଉ ମନ୍ଦିରକୁ ଯାଇକି ଫିଙ୍ଗା ଫୁପଡ଼ା କଲେ ଆମେ ତ ମଣିଷ ଲୋକ ବିରକ୍ତ ହେବା ନାହିଁ କି ଓପେନ୍ଲି ମୁଁ କହୁଛି ଏଇଟା ସବୁ ଭିଡିଓ ଅପଲୋଡ଼ ହେବ ଏଇଟା ଆପଣ ଯୋଉଟା ବି ଭାବନ୍ତୁ ଆପଣଙ୍କୁ ମୋର ପ୍ରିୟ ଭାଇ ବୋଲିକି କହୁଛି